Hare Krishna Mataji. Om Namo Bhagavate Vasudevaya. Om Namo Bhagavate Vasudevaya. Om Namo Bhagavate Vasudevaya. Bhagavate Vasudevaya. Radha Krishna Pran Mora Jugale Kishore. Radha Krishna Pran Jugale Kishore. Radha Krishna Pran Mora Jugale Kishore. Jivan Maran Gati Aruna. Jivan Maran Gati Aruna. Radha Krishna Pran Jugale Kishore. Radha Krishna Pran Jugale Kishore. Kalindri Rakule Keli Kadam Ravana. Kalindri Rakule Keli Kadam Ravana. Ratana Badina Bhatabaduja. Ratana Badina Bhatabaduja. Radha Krishna Pran Jugale Kishore. Radha Krishna Pran Jugale Kishore. Shyam Gauri Anke Dibo Chandan Ganta. Shyam Gauri Anke Dibo Chandan Ganta. Chamara Dulabo Sabe Tere Mukha Chanda. Chamara Dulabo Sabe Tere Mukha Chanda. Radha Krishna Pran Mora Jugale Kishore. Radha Krishna Pran Mora Jugale Kishore. Gatiya Mala De Mala Divono Gale. Gatiya Mala De Mala Divono Gale. Adare Tuliya Divo Karpura Tambule. Adare Tuliya Divo Karpura Tambule. Radha Krishna Pran Jugale Kishore. राधा कृष्ण प्राण जुगल किशोर। ललिता विशाखा जत सखी वृंदा, ललिता विशाखा जत सखी वृंदा, अज्ञान करीब सेवा चरण रविंदा, अज्ञान करीब सेवा चरण रविंदा। राधा कृष्ण प्राण जुगल किशोर, राधा कृष्ण प्राण जुगल किशोर। श्री कृष्ण चैतन्य प्रभु सचरनोदास, श्री कृष्ण चैतन्य प्रभु सचरनोदास, सेवा विलास नरोत्तम, सेवा विलास रे नरोत्तम। राधा कृष्ण प्राण जुगल किशोर, राधा कृष्ण प्राण जुगल किशोर। जीवन मरण गति हर नाहि, जीवन मरण गति हर नाहि। राधा कृष्ण प्राण जुगल किशोर, राधा कृष्ण प्राण जुगल किशोर। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण प्रभुजी, प्रणाम। प्रणाम प्रभु जी, हरे कृष्ण। हाँ, हरे कृष्ण। ମୋ ଭଏସ ଠିକ ଆସୁଛି? ଆଜ୍ଞା ପ୍ରଭୁଜୀ। ହରେ କୃଷ୍ଣ ସମସ୍ତଙ୍କୁ। ଇସ୍କନ ବାଙ୍ଗାଲୋର ତରଫରୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଅଧ୍ୟାୟ ହଉଛି ଏକାଦଶ ଅଧ୍ୟାୟ, ଏହାର ନାମ ହଉଛି ବିଶ୍ୱରୂପ ଦର୍ଶନ ଯୋଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ओम अज्ञानतिमिरन्धस्य ज्ञानाञ्जनशलाकया चक्षुरुन्मिलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूप कदा मायं ददाति स्वपदान्तिकं। वन्देऽहं श्रीगुरोः श्रीयुतपदकमलं श्रीगुरुन् वैष्णवंश श्रीरूपं साग्रजातं सगणा रघुनाथान्वितं तं सचिवं साद्वैतं सावधूतं परिजनसहितं श्रीकृष्णचैतन्यदेवं श्रीराधाकृष्ण पादान् सगणा ललिता श्रीविशाखान्वितं च। हे कृष्ण करुणा सिन्धु दीनबन्धु जगत्पते गोपेश गोपिका कान्त राधाकान्त नमस्तुते। तप्त काञ्चन गौराङ्गी श्रीराधे वृन्दावनेश्वरी वृषभानुसुता देवी प्रणमामि हरिप्रिये। नीलाचल निवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। वाञ्छाकल्पतरुभ्यश्च कृपासिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमः विष्णुपादाय कृष्णप्रस्थाय भूतले श्रीमते भक्तिवेदान्त स्वामिनिति नामिने। नमस्ते सारस्वते देवे गौरवाणी प्रचारिणे निर्विशेष शून्यवादे पाश्चात्य देशधारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण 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 हरे हरे, हरे राम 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 हरे हरे। हरे कृष्ण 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 हरे हरे, हरे राम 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 हरे हरे। हरे कृष्ण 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 हरे हरे, हरे राम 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 हरे हरे। हरे कृष्ण। स्लाइड देखिए। ଆଜ୍ଞା ପ୍ରଭୁଜୀ ଦେଖା। ହରେ କୃଷ୍ଣ ସମସ୍ତଙ୍କୁ। ଇସ୍କନ ମାଙ୍ଗଲୋର ତରଫରୁ ଆଗରୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆରମ୍ଭ କରିବାକୁ ଯାଉଛୁ ଏକାଦଶ ଅଧ୍ୟାୟ ଭଗବତ ଗୀତା, ଯାହାର ନାମ ହେଉଛି ବିଶ୍ୱରୂପ ଦର୍ଶନ ଯୋଗ ବା ୟୁନିଭର୍ସାଲ ଫର୍ମ। ଭଗବାନଙ୍କର ଯୋଉ ବିଶାଳ ରୂପ, ଏ ରୂପ ବିଷୟରେ ଆଜି ଭଗବାନ ଅର୍ଜୁନଙ୍କୁ ଏ ରୂପ ଦର୍ଶନ କରାଏ। ତ ଗତକାଲି ଭଗବାନଙ୍କର ବିଭୂତି ଯୋଗରେ, ଗତକାଲି ଭଗବାନଙ୍କର ବିଭୂତି ଯୋଗରେ ଭଗବାନ ତାଙ୍କର ଐଶ୍ୱର୍ଯ୍ୟ ବିଷୟରେ କହିଥିଲେ। ତ ତାପରେ ଆଜି ସେ ଐଶ୍ୱର୍ଯ୍ୟକୁ ପ୍ରାକ୍ଟିକାଲି ଦେଖେଇବେ ଅର୍ଜୁନକୁ। ଯେମିତି ମୁଁ ଭଗବାନ କହିଛନ୍ତି ପ୍ରତ୍ୟେକ ଦେବୀ ଦେବତା ମୋ ଶରୀର ଭିତରେ ଅଛନ୍ତି, ସେମାନେ ସମସ୍ତେ ମୋର ପାର୍ଟ ପାର୍ସଲ, ଅଙ୍ଗ ପ୍ରତ୍ୟଙ୍ଗ। ତ ସେ ଜିନିଷ ଭଗବାନ ଦେଖେଇବେ ଯେ କେମିତି ସବୁ ଦେବୀ ଦେବତା ଭଗବାନଙ୍କ ଭିତରେ ଅଛନ୍ତି। ତ ସେଇଟା ହଉଛି ବିଶ୍ୱରୂପ। अर्जुन उवाच मदनुग्रहाय परमं गुह्यमाध्यात्मसंगीतं यत् यत्त्वयुक्तं प्रचस्तेन मोहयं विगत मम। अर्जुन କହିଲେ ମୁଁ ଗୁପ୍ତ ଆଧ୍ୟାତ୍ମିକ ବିଷୟରେ ଆପଣଙ୍କର ନିର୍ଦ୍ଦେଶ ଶୁଣିଛି, ଯାହା ଆପଣ ମତେ ଦୟାକରି କହିଛନ୍ତି, ଏବଂ ମୋର ଭ୍ରମ ବର୍ତ୍ତମାନ ଦୂର ହୋଇଯାଇଛି। ତ ଅର୍ଜୁନ ବିଶ୍ୱରୂପ ଦର୍ଶନ କରିବା ଆଗରୁ ଅଲରେଡି କୃଷ୍ଣଙ୍କୁ ଗ୍ରହଣ କରିସାରିଥିଲେ ଯେ କୃଷ୍ଣ ହଉଛନ୍ତି ଭଗବାନ, ଆଉ ସେ ଯାହା ବି କହୁଛନ୍ତି ସେ ସବୁ ଜିନିଷ ଗ୍ରହଣ କରିବାକୁ ରାଜି ଅଛନ୍ତି, ଯୋଉଟା କି ଏଇଠି ସେ କହୁଛନ୍ତି। ଆଉ ତାପରେ ଦଶମ ଅଧ୍ୟାୟରେ ମଧ୍ୟ ସେ ଜିନିଷ କହିଛନ୍ତି ଯେ ପରମ ବ୍ରହ୍ମ ପରମ ଧାମ ପବିତ୍ର ପରମ ଭବନ ପୁରୁଷମ ଶାଶ୍ୱତମ ଦିବ୍ୟମ ଆଦିଦେବମ ଅଜମ ବିଭୁମ। ଆପଣ ପରମ ବ୍ରହ୍ମ, ଆପଣଙ୍କ ଧାମ ହେଲା ପରମ ଧାମ, ଆପଣ ହେଲେ ଆଦିଦେବ, ଆପଣ ହେଲେ ଅଜ, ଜନ୍ମ ନାହିଁ ଆପଣଙ୍କର। ତାପରେ ଆପଣ ହେଲେ ଦିବ୍ୟ। ତ ଏସବୁ ଜିନିଷ ଆପଣ ଜଣେ ବ୍ୟକ୍ତି, ଏସବୁ ଜିନିଷ ଅର୍ଜୁନ ଗ୍ରହଣ କରିସାରିଛନ୍ତି। ଆଉ ସେ କହିଛନ୍ତି ଏସବୁ ଜିନିଷ ମୁଁ କହୁନାହିଁ, ଆଗରୁ ବହୁତ ମୁନି ଋଷି ତାକୁ ପ୍ରମାଣ କରିଛନ୍ତି, ଆପଣ ନିଜେ ମଧ୍ୟ ବହୁତ ଶାସ୍ତ୍ରରେ କହିଛନ୍ତି, ଆଉ ଏବେ ମଧ୍ୟ ଆପଣ କହୁଛନ୍ତି। ଆହୁସ୍ତମୁଷୟ ସର୍ପେ ଦେବର୍ଷି ନାରଦସ୍ତଥା ଅସିતો ଦେବଳ ବ୍ୟାସ ସ୍ୱୟଂ ଚୈବ ବ୍ରବୀଷି ମେ। ତ ସେ କହୁଛନ୍ତି, ଆଗରୁ ଅସିତ ମୁନି, ଦେବଳ ମୁନି, ବ୍ୟାସଦେବ, ନାରଦ ମୁନି ଏ ସମସ୍ତେ ପ୍ରମାଣ କରିଛନ୍ତି ଯେ ଆପଣ ଜଣେ ବ୍ୟକ୍ତି, ଆପଣ ହେଲେ ପରମ ବ୍ରହ୍ମ। ଆଉ ଆପଣ ଏବେ ନିଜେ କହୁଛନ୍ତି ମୁଁ ସବୁ କିଛି। ଅହମ୍ ସର୍ବସ୍ୟ ପ୍ରଭବଃ ମତଃ ସର୍ବಂ ପ୍ରବର୍ତ୍ତତେ। ମୋଠୁ ସବୁ କିଛି ଜିନିଷ ବାହାରିଛି, ସବୁ କିଛିର ମୁଁ। ତ ଅର୍ଜୁନ କହୁଛନ୍ତି, ହେ ଯୋଗେଶ୍ୱର, ହେ ପ୍ରଭୁ, ଯଦି ମନେ କରିଥାନ୍ତି ଯେ ମୁଁ ଆପଣଙ୍କର ସ୍ୱରୂପ ଦେଖିବାକୁ ସମର୍ଥ ହେବି, ତ ଆପଣଙ୍କର ସେ ଅବିନାଶୀ ସ୍ୱରୂପ ଦର୍ଶନ କରାନ୍ତୁ। ତ ଅର୍ଜୁନ କହିନାହାନ୍ତି ଯେ ଆପଣ ସେ ବିଶ୍ୱରୂପ ଦେଖାନ୍ତୁ, ଦେଖାଦେଲା ପରେ ମୁଁ ଆପଣଙ୍କୁ ଗ୍ରହଣ କରିବି। ଅର୍ଜୁନ ଅଲରେଡି କୃଷ୍ଣକୁ ଗ୍ରହଣ କରିସାରିଛନ୍ତି, କିନ୍ତୁ ଭକ୍ତ ହିସାବରେ ଜଣେ ଭକ୍ତ ସବୁବେଳେ ଭଗବାନଙ୍କ ବିଷୟରେ ଅଧିକରୁ ଅଧିକ ଜାଣିବାକୁ ଚେଷ୍ଟା କରନ୍ତି, ଇଚ୍ଛା କରନ୍ତି। ତ ସେଇ ହିସାବରେ ଅର୍ଜୁନ କହୁଛନ୍ତି, ହେ ପ୍ରଭୁ, ମୁଁ ଆପଣଙ୍କର ସେ ବିଶ୍ୱରୂପକୁ ଦର୍ଶନ କରିବାକୁ ଚାହୁଁଛି, ଯୋଉଠି କସ୍ମିକ କ୍ରିଏସନ ସବୁ କିଛି ସୃଷ୍ଟି ହଉଛି, ତା ଭିତରେ ସବୁ କିଛି ଅଛି। ସେ ରୂପକୁ ମୁଁ ଦର୍ଶନ କରିବାକୁ ଚାହୁଁଛି। ଆଉ ଆପଣ ଯଦି ଭାବୁଥାନ୍ତି ମୁଁ ତା ପାଇଁ ଯୋଗ୍ୟ, ମୋର ଯୋଗ୍ୟତା ଅଛି, ତାହେଲେ ମତେ ଦେଖାନ୍ତୁ। ତ ବହୁତ ସୁନ୍ଦର ଭାବରେ ଇନକ୍ୱିଜିଟିଭଲି ସେ କହିଛନ୍ତି, ଆରୋଗେଣ୍ଟଲି ନୁହଁ। ତ କୃଷ୍ଣ ତାପରେ କହିଛନ୍ତି, ହେ ଅର୍ଜୁନ, ମୋର ଏ ବିଶ୍ୱରୂପ ଦେଖିବା ତୁମ ସାଧାରଣ ଚକ୍ଷୁ ଦ୍ଵାରା ପସିବଲ ନୁହଁ। ଏ ବିଶ୍ୱରୂପକୁ ଦେଖିବା ପାଇଁ ଦିବ୍ୟ ଚକ୍ଷୁ ଦରକାର। ଠିକ ଅଛି, ତୁମେ ମୋର ବହୁତ ବଡ ଭକ୍ତ। ତ ଭକ୍ତି ହେଲା ଗୋଟେ କ୍ୱାଲିଫିକେସନ ଭଗବାନଙ୍କର ସବୁ କିଛି ଜିନିଷ ଜାଣିବା ପାଇଁ, ଭଗବାନଙ୍କ ବିଷୟରେ ଜାଣିବା ପାଇଁ, ଭଗବାନଙ୍କ ରହସ୍ୟରେ ପ୍ରବେଶ କରିବା ପାଇଁ ଭକ୍ତି ହଉଛି ମାଧ୍ୟମ। ତ ଅର୍ଜୁନଙ୍କର ସେଇ କ୍ୱାଲିଫିକେସନ ଅଛି। ତ କୃଷ୍ଣ କହୁଛନ୍ତି, ଠିକ ଅଛି, ତୁମର ଦେଖିବାର ଯୋଗ୍ୟତା ଅଛି, ତେଣୁ ମୁଁ ତୁମକୁ ସେ ଦିବ୍ୟ ଦୃଷ୍ଟି ଦଉଛି, ତାପରେ କି ତୁମେ ଏ ଦିବ୍ୟ ରୂପକୁ ଦେଖିପାରିବ। ତ କୃଷ୍ଣ ଅର୍ଜୁନଙ୍କୁ ଏ ଦିବ୍ୟ ଚକ୍ଷୁ ଦେଇଛନ୍ତି, ଯାହା ଫଳରେ କି ସେ କୃଷ୍ଣଙ୍କର ଏ ରୂପକୁ ଦର୍ଶନ କରିବେ। ଆଉ ସେଇ ଦିବ୍ୟ ଚକ୍ଷୁ ବ୍ୟାସଦେବ ଦେଇଥିଲେ କାହାକୁ ନା ସଞ୍ଜୟକୁ ଦେଇଥିଲେ। ଆଉ ଏବେ ଦିବ୍ୟ ଦୃଷ୍ଟି ବଳରେ ସଞ୍ଜୟ ମଧ୍ୟ ଏ ବିଶ୍ୱରୂପକୁ ଦର୍ଶନ କରିପାରିବେ। ତାପରେ କୃଷ୍ଣ କହୁଛନ୍ତି, ତାଙ୍କ ରୂପର ଏଇ ରୂପର ଟିକେ ବର୍ଣ୍ଣନା କରୁଛନ୍ତି। ହେ ଅର୍ଜୁନ, ଶତ ଶତ ସଂଖ୍ୟାରେ, ସହସ୍ର ସହସ୍ର ସଂଖ୍ୟାରେ ମୋର ବିଭିନ୍ନ ଆକୃତିର ପ୍ରକାର, ବିଭିନ୍ନ ରଙ୍ଗର ଦିବ୍ୟ ରୂପ ଦର୍ଶନ କର। ହେ ଅର୍ଜୁନ, ସମସ୍ତ ସ୍ଥାବର ଜଙ୍ଗମ ଆଦି ଚରାଚରିତ ଜଗତ ଏକତ୍ରିତ ଥିବାର ଦର୍ଶନ କର ଏବଂ ଅନ୍ୟ କିଛି ଦର୍ଶନ କରିବାକୁ ଇଚ୍ଛା ଥିଲେ ମଧ୍ୟ କରିପାରିବ। ତା ମାନେ ପ୍ରଥମେ କୃଷ୍ଣ କହୁଛନ୍ତି, ମୋର ଏଇ ଯୋଉ ରୂପ, ଏଇଟା ବିଭିନ୍ନ ଆକୃତିର, ବିଭିନ୍ନ ପ୍ରକାରର, ବିଭିନ୍ନ ରଙ୍ଗ, ମଲ୍ଟି ଡିରେକ୍ସନାଲ, ମଲ୍ଟି କଲର୍ଡ, ଚାରିଆଡେ ବ୍ୟାପ୍ତ ହେଇଛି ଏ ଶରୀର, ଏ ରୂପ, ତାକୁ ତୁମେ ଦେଖିପାରିବ। ଆଉ କଣ? ସ୍ଥାବର ଜଙ୍ଗମ, ଏ ପୃଥିବୀରେ ଯାହା ବି କିଛି ଅଛି, ଆଧ୍ୟାତ୍ମିକ ଜଗତ, ଭୌତିକ ଜଗତ, ସବୁ କିଛି ଏଇ ବିଶ୍ୱରୂପ ଭିତରେ ଅଛି। କାହିଁକି ନା କୃଷ୍ଣ ଆଗରୁ କହିସାରିଛନ୍ତି, ଏକାଂଶେନ ସ୍ଥିତ ଜଗତ, ମୋର ଗୋଟେ ଅଂଶରେ ସାରା ଜଗତ, ଜଗତ ମାନେ ଉଭୟ ଭୌତିକ ଜଗତ ଆଉ ଆଧ୍ୟାତ୍ମିକ ଜଗତ, ସବୁ କିଛି କୃଷ୍ଣଙ୍କର ଗୋଟେ ଅଂଶରେ ଅବସ୍ଥିତ ହୋଇଛି। ତ ଏଥିରୁ ଆପଣ ଜାଣିପାରୁଥିବେ ବିଶ୍ୱରୂପ କେତେ ବିଶାଳ, କେତେ ବିଶାଳ। ଏକାଂଶେନ ସ୍ଥିତ ଜଗତ। ତାପରେ ଆଉ ଗୋଟେ ଜିନିଷ କୃଷ୍ଣ କହିଛନ୍ତି, ତୁମେ ତ ଏଇ ସ୍ଥାବର ଜଙ୍ଗମ ସବୁ କିଛି ଦର୍ଶନ କରିପାରିବ। ତାପରେ ଏଇ ଯୋଉ ବିଶ୍ୱରୂପରେ ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର ତୁମେ ଦେଖିପାରିବ। ଆଗରୁ କଣ ଘଟି ଯାଇଛି ଯଦି ତୁମେ ଜାଣିବାକୁ ଇଚ୍ଛା କରୁଛ, ଏଇ ବିଶ୍ୱରୂପ ମାଧ୍ୟମରେ ଦେଖିପାରିବ। ଏବେ କଣ ଚାଲିଛି ତାହା ବି ଦେଖିପାରିବ। ଆଉ ଯାହା ଫ୍ୟୁଚର, ଭବିଷ୍ୟତରେ ଯାହା ବି କିଛି ଦେଖିବାକୁ ଯଦି ଇଚ୍ଛା ଅଛି, ଜାଣିବାକୁ ଇଚ୍ଛା ଅଛି, ଏଇ ରୂପ ମାଧ୍ୟମରେ ତୁମେ ଜାଣିପାରିବ। ଯାହା କିଛି ଦର୍ଶନ କରିବାକୁ ଇଚ୍ଛା ଥିଲେ ମଧ୍ୟ ତୁମେ ଦେଖିପାରିବ। ତ ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର ଏଇ ବିଶ୍ୱରୂପ ମାଧ୍ୟମରେ ଆମେ ଦେଖିପାରିବୁ। ଶ୍ରୀକୃଷ୍ଣ ଏମିତି ଡେସ୍କ୍ରାଇବ କରିଛନ୍ତି ଅର୍ଜୁନଙ୍କୁ ତାଙ୍କର ରୂପ। ତାପରେ ଦର୍ଶନ କରିବାକୁ ଯାଉଛନ୍ତି। ସଞ୍ଜୟ ଉବାଚ, एवं उक्त्वा तत राजन् महायोगेश्वर हरिः दर्शयामास पार्थाय परमं रूपमैश्वरम्। ସଞ୍ଜୟ କହିଲେ, ସଞ୍ଜୟ ବି ଦିବ୍ୟ ଦୃଷ୍ଟି ପାଇଛନ୍ତି। ସେ ରାଜପ୍ରାସାଦରେ ବସି ରାଜାଙ୍କୁ ସବୁ ଜିନିଷ ବର୍ଣ୍ଣନା କରୁଛନ୍ତି। ତ ଏ ଦିବ୍ୟ କଥା ଶୁଣି ସଞ୍ଜୟ ମହାରାଜଙ୍କୁ କହୁଛନ୍ତି, ହେ ମହାରାଜ, ଏପରି କହି ସର୍ବୋପରି ସମସ୍ତ ରହସ୍ୟମୟ ଶକ୍ତିର ପ୍ରଭୁ ଅର୍ଜୁନକୁ ତାଙ୍କର ବିଶ୍ୱରୂପ ଦର୍ଶନ କରାଇଲେ। ତ କୃଷ୍ଣ ତାପରେ ନିଜର ବିଶ୍ୱରୂପ ଅର୍ଜୁନକୁ ଦେଖାଉଛନ୍ତି, ଯୋଉଟା କି ସଞ୍ଜୟ ମଧ୍ୟ ଦେଖିପାରୁଛନ୍ତି, କାହିଁକି ନା ସେ ଦିବ୍ୟ ଦୃଷ୍ଟି ପାଇଛନ୍ତି। କଣ ଦେଖୁଛନ୍ତି ଉଭୟ ସଞ୍ଜୟ ଓ ଅର୍ଜୁନ? ଆକାଶରେ ଯଦି ଏକ ସମୟରେ ସହସ୍ର ସୂର୍ଯ୍ୟ ଉଦୟ ହୁଅନ୍ତି, ତେବେ ସେଥିରେ ଯେଉଁ ଜ୍ୟୋତି ନିର୍ଗତ ହେବ, ଏଇ ଜ୍ୟୋତି ସେ ମହାନ ପୁରୁଷଙ୍କ ଜ୍ୟୋତି ସହିତ ସମାନ ହେବ ନାହିଁ, ସେଥିରେ ସନ୍ଦେହ ନାହିଁ। ତ ଅର୍ଜୁନ ଦେଖୁଛନ୍ତି, ପ୍ରଥମେ ଏଇ ଯୋଉ ଜ୍ୟୋତି, ଏ ପୁରୁଷଙ୍କ ଦେହରେ ଯୋଉ ଜ୍ୟୋତି ବାହାରୁଛି, ହଜାର ହଜାର ସୂର୍ଯ୍ୟକୁ ମିଶେଇ ଦେଲେ ମଧ୍ୟ ସେ ଜ୍ୟୋତି ସହିତ ସମାନ ହେବ ନାହିଁ। ଏତେ ଜ୍ୱଳନ୍ତ, ଏତେ ଉଜ୍ଜଳ ସେ ଜ୍ୟୋତି। ତାପରେ କଣ ଦେଖୁଛନ୍ତି? ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡ ଅନେକ ପ୍ରକାର ବିଭକ୍ତ ହୋଇ ସେଥିରେ ଏକତ୍ର ହୋଇ ଭଗବାନଙ୍କ ଶରୀରର ଏକ ଅଂଶରେ ବିରାଜମାନ କରୁଥିବା ଦର୍ଶନ କଲେ। ତ ସମସ୍ତ ବ୍ରହ୍ମାଣ୍ଡ ମାନେ ୱାର୍ଲଡ ଯାହାକୁ କହୁଛେ, ଆଧ୍ୟାତ୍ମିକ ଜଗତ ବା ଜଗତ ଯାହାକୁ କହୁଛୁ, ଆଧ୍ୟାତ୍ମିକ ଜଗତ, ଭୌତିକ ଜଗତ ସବୁକୁ ମିଶେଇ ଦେଲେ ହଉଛି ସମ୍ପୂର୍ଣ୍ଣ ଜଗତ। ଏ ସମ୍ପୂର୍ଣ୍ଣ ଜଗତ ଏକତ୍ର ହୋଇ ଭଗବାନଙ୍କର ଗୋଟେ ଅଂଶରେ ଅଛି, ଯୋଉଟା କି ସେ ଅଲରେଡି କହିଥିଲେ, ଏକାଂଶେନ ସ୍ଥିତ ଜଗତ। ପୁରା ଜଗତ ମୋର ଗୋଟେ ଅଂଶରେ ଅଛି, ଛୋଟ ଅଂଶରେ। ସେଇଠୁ ଆମେ ଜାଣୁଛୁ ଭଗବାନ କେତେ ବିଶାଳ, କେତେ ମହାନ। ତାପରେ କଣ ହେଇଛି? ଅର୍ଜୁନ ଏସବୁ ଜିନିଷ ଦେଖି ପାରୁଛନ୍ତି। ଅର୍ଜୁନ ବିସ୍ମୟାନ୍ୱିତ ହୋଇଗଲେ ଓ ତାଙ୍କ ଶରୀର ରୋମାଞ୍ଚିତ ହୋଇ ଉଠିଲା। ସେ ବିରାଟ ରୂପଧାରୀ ଦେବକୁ ପ୍ରଣାମ କରି ଯୋଡ଼ ହସ୍ତରେ କହିଲେ। ତ ଏ ରୂପ ଅର୍ଜୁନ ଆଗରୁ କେବେ ଦେଖିନଥିଲେ। ଅର୍ଜୁନ ନୁହଁ, ଅଧିକାଂଶ ଦେବୀ ଦେବତା ମଧ୍ୟ ଏ ରୂପକୁ ଦେଖିନାହାନ୍ତି, ଭଗବାନ କହିବେ। ତ ଅର୍ଜୁନ କାହିଁକି ଦେଖିବା ସୁଯୋଗ ପାଇଛନ୍ତି? କାହିଁକି ନା ଅର୍ଜୁନ ଜଣେ ଶୁଦ୍ଧ ଭକ୍ତ। କୌଣସି ଦେବୀ ଦେବତା ଶୁଦ୍ଧ ଭକ୍ତ ନୁହନ୍ତି। ଦେବୀ ଦେବତା ମାନେ ଯଦି ବା ଭଗବାନଙ୍କର ଭକ୍ତ, ସେମାନେ ବୈଷ୍ଣବ। ଦେବୀ ଦେବତା ମାନେ ବୈଷ୍ଣବ, କିନ୍ତୁ ସେମାନେ ଶୁଦ୍ଧ ଭକ୍ତ ନୁହନ୍ତି। ଯଦି ସେମାନେ ଶୁଦ୍ଧ ଭକ୍ତ ହୋଇଥାନ୍ତେ, ସେମାନେ ସ୍ୱର୍ଗ ଲୋକରେ ନଥାନ୍ତେ। ଭଗବାନଙ୍କର ଶୁଦ୍ଧ ଭକ୍ତଙ୍କର ସ୍ଥାନ ହେଲା ଆଧ୍ୟାତ୍ମିକ ଜଗତ। ଆମେ ଯେତେବେଳେ କୌଣସି ଭଲ କାମ କରୁ, ପୁଣ୍ୟ କାମ ବହୁତ କିଛି କରୁ, ସେତେବେଳେ ଆମକୁ ସ୍ୱର୍ଗ ଲୋକକୁ ଯିବାର ସୁଯୋଗ ମିଳେ, ସେଇଠି ଏନ୍ଜୟ କରିବାର ସୁଯୋଗ ମିଳେ। ତାପରେ ଯେତେବେଳେ ଆମର ପୁଣ୍ୟ କାମ ସରିଯାଏ, ପୁଣି ଆଉଥରେ ଆସି ପୃଥିବୀ ପୃଷ୍ଠରେ ଜନ୍ମ ହବାକୁ ପଡେ। ତ ଦେବୀ ଦେବତା ମାନେ ଜଣେ ବ୍ୟକ୍ତି ନୁହନ୍ତି, ସେମାନେ ହେଲେ ଗୋଟେ ଗୋଟେ ପୋଷ୍ଟ। ଯେମିତି ଆମର ପ୍ରତ୍ୟେକ ଡିପାର୍ଟମେଣ୍ଟରେ ପୋଷ୍ଟ ଅଛି, director post, chair, director post, manager post. ଏଇଟା ଜଣେ ମଣିଷ ନୁହଁ, ଏଇଟା ହେଲା ଗୋଟେ ପୋଷ୍ଟ। ଆଜି ଜଣେ ଡାଇରେକ୍ଟର ଅଛି, କାଲି ଆଉ ଜଣେ ହବ, ପରଦିନ ଆଉ ଜଣେ ହବ, ଏମିତି ସବୁବେଳେ ଚେଞ୍ଜ ହଉଥାଏ। ଠିକ ସେମିତି ଦେବୀ ଦେବତା ଆମେ ଯୋଉ କହୁଛୁ ଇନ୍ଦ୍ର, ଚନ୍ଦ୍ର, ଏସବୁ ଜଣେ ଜଣେ ବ୍ୟକ୍ତି ନୁହନ୍ତି, ହେଲେ ଗୋଟେ ଗୋଟେ ପୋଷ୍ଟ। ଏଇଟା ସବୁବେଳେ ଚେଞ୍ଜ ହେଇଯାଏ। ତ ତାମାନେ ଆମେ ଯେତେବେଳେ ବହୁତ କିଛି ପୁଣ୍ୟ କାମ କରୁ, ତାହେଲେ ଆମକୁ ସ୍ୱର୍ଗ ଲୋକରେ ଦେବୀ ଦେବତା ହୋଇ ଜନ୍ମ ହବାକୁ ପଡିବ। କିନ୍ତୁ ସେଇଟା ଅଲ୍ଟିମେଟ ନୁହଁ। ସ୍ୱର୍ଗ ଲୋକ ବି ଭୌତିକ ଜଗତରେ ଆମେ ଗୋଲକ ଚାର୍ଟରେ ଦେଖିଥିଲୁ। ତ ପୁଣି ଯେତେବେଳେ ଆମର ପୁଣ୍ୟ କର୍ମ ସରିଯିବ, ଆମକୁ ଆଉଥରେ ଆସି ପୃଥିବୀ ପୃଷ୍ଠରେ ଜନ୍ମ ନେବାକୁ ପଡିବ। ତ ସେଇ ହିସାବରେ କୌଣସି ଦେବୀ ଦେବତା ଶୁଦ୍ଧ ଭକ୍ତ ନୁହନ୍ତି, କାହିଁକି ନା ସେମାନେ ସ୍ୱର୍ଗ ଲୋକରେ ଅଛନ୍ତି। ଭଗବାନଙ୍କର ଶୁଦ୍ଧ ଭକ୍ତର ସ୍ଥାନ କୋଉଠି ନା ଆଧ୍ୟାତ୍ମିକ ଜଗତ। ଆଧ୍ୟାତ୍ମିକ ଜଗତରେ ପ୍ରବେଶ କରିବା ପାଇଁ ଯୋଉ କ୍ୱାଲିଫିକେସନ ଦରକାର, ସେ ସବୁ ଭଗବାନଙ୍କର ଶୁଦ୍ଧ ଭକ୍ତଙ୍କର ଅଛି। ଆଉ ସେମାନଙ୍କ ଭିତରେ ପାଣ୍ଡବ ମାନେ ହେଲେ ଭଗବାନଙ୍କର ଶୁଦ୍ଧ ଭକ୍ତ, ଆଉ ତାଙ୍କ ଭିତରୁ ଶ୍ରେଷ୍ଠ ହେଲେ ଅର୍ଜୁନ। ତ ଡେଫିନେଟଲି ଅର୍ଜୁନଙ୍କର ସେ କ୍ୱାଲିଫିକେସନ ଅଛି ଭଗବାନଙ୍କର ଏ ବିଶ୍ୱରୂପ ଦେଖିବା ପାଇଁ। ତ ଏ ବିଶ୍ୱରୂପ ଦେଖିବା ପରେ ଯେତେବେଳେ ଭଗବାନ ଦେଖାଉଛନ୍ତି, ଏ ବିଶ୍ୱରୂପ ଦେଖିବା ପରେ ଅର୍ଜୁନ ଅତ୍ୟନ୍ତ ଆଶ୍ଚର୍ଯ୍ୟାନ୍ୱିତ ହୋଇଯାଉଛନ୍ତି, ରୋମାଞ୍ଚିତ ହୋଇଯାଇ ଯୋଡ଼ ହସ୍ତରେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ହେ କୃଷ୍ଣ, ସର୍ବତ୍ର ଆପଣଙ୍କର କିରୀଟଧାରୀ, ଗଦା ହସ୍ତ ଓ ଚକ୍ରଧାରୀ ତେଜମୟ ଦୀପ୍ତିମୟ ରୂପ ଦେଖିବାକୁ ପାଉଛି। ଆପଣଙ୍କର ଏହି ଅପରିମିତ ଜ୍ୱଳନ୍ତ ଅଗ୍ନି ବା କୋଟି ସୂର୍ଯ୍ୟ ପ୍ରଭା ନିରୀକ୍ଷଣ କରିବାକୁ ଅତ୍ୟନ୍ତ କଷ୍ଟ ହେଉଛି। ଅର୍ଜୁନ କହୁଛନ୍ତି, ଆପଣଙ୍କର ଏ ରୂପକୁ ଦେଖି ମତେ ଅତ୍ୟନ୍ତ କଷ୍ଟ ଲାଗୁଛି, ଅତ୍ୟନ୍ତ ଜ୍ୱଳନ୍ତ। କୋଟି ସୂର୍ଯ୍ୟ ପ୍ରଭା, କୋଟି କୋଟି ସୂର୍ଯ୍ୟଙ୍କୁ ମିଶେଇ ଦେଲେ ଏ ଜ୍ୟୋତି ସେ ସମକକ୍ଷ ହେବେ ନାହିଁ। ସେ ନିରୀକ୍ଷଣ କରିବା ଅତ୍ୟନ୍ତ କଷ୍ଟକର। ତାପରେ କହୁଛନ୍ତି, ସର୍ବେ ଦେବଗଣ ଆପଣଙ୍କ ଭିତରେ ହିଁ ପ୍ରବେଶ କରୁଛନ୍ତି। କେହି କେହି ଭୀତତ୍ରସ୍ତ ହୋଇ କରପ୍ରତ ସଂଯୋଗରେ ଆପଣଙ୍କର ଗୁଣ କୀର୍ତ୍ତନ କରୁଛନ୍ତି। କଲ୍ୟାଣ ହେଉ କହି ମହର୍ଷି ସିଦ୍ଧଗଣ ଭାବପୂର୍ଣ୍ଣ ହୋଇ ସୁନ୍ଦର ସୁନ୍ଦର ସ୍ତୋତ୍ର ଆପଣଙ୍କର ସ୍ତୁତି ଗାନ କରୁଛନ୍ତି। ତ ଅର୍ଜୁନ ଦେଖୁଛନ୍ତି, ପ୍ରଥମେ ଏ ଶରୀର ଭିତରେ ଅଧିକାଂଶ ଦେବୀ ଦେବତା ଅଛନ୍ତି। 33 କୋଟି ଦେବୀ ଦେବତା ଏ ଶରୀର ଭିତରେ ଅବସ୍ଥାନ କରୁଛନ୍ତି। ଆଉ ଦେବୀ ଦେବତା ମାନଙ୍କର ବି ମୃତ୍ୟୁ ଅଛି, ଯଦି ବା ତାଙ୍କର ଜୀବନ କାଳ ଆମଠୁ ବହୁତ ଅଧିକା। ଯେମିତି ବ୍ରହ୍ମାଙ୍କର ଲାଇଫ ସ୍ପାନ ଆମେ ଦେଖିଥିଲୁ, ଆମଠୁ ବହୁତ ଅଧିକା, ଆମ ଧାରଣାର ବାହାରେ। ତେଣୁ ଆମେ ବେଳେବେଳେ ଭାବିଦଉ ଦେବୀ ଦେବତା ମାନଙ୍କୁ ହେଲେ ଅମର, କିନ୍ତୁ କୌଣସି ଭୌତିକ ଜଗତରେ କେହି ବି ଅମର ନୁହନ୍ତି। ଆଉ ସ୍ୱର୍ଗ ଲୋକ ହେଲା ଭୌତିକ ଜଗତରେ, ଦେବୀ ଦେବତା ମାନେ ଅଛନ୍ତି ଭୌତିକ ଜଗତରେ। ତେଣୁ ଯେତେବେଳେ ପ୍ରଳୟ ହୁଏ, ଦେବୀ ଦେବତା ମାନେ ମଧ୍ୟ ମୃତ୍ୟୁବରଣ କରନ୍ତି, ନଷ୍ଟ ହେଇଯାଆନ୍ତି। ପୁଣି ଆଉଥରେ ଯେତେବେଳେ ବ୍ରହ୍ମା ଆଖି ଖୋଲନ୍ତି, ସେତେବେଳେ ପୁଣି ଆଉଥରେ ଜଗତ ସୃଷ୍ଟି ହୁଏ। ତ ସେଇ ହିସାବରେ ଦେବୀ ଦେବତା ମାନେ ମଧ୍ୟ ନଷ୍ଟ ହୁଅନ୍ତି, ମୃତ୍ୟୁ ବରଣ କରନ୍ତି, ଆଉଥରେ ଜନ୍ମ ହୁଅନ୍ତି। ତ ସେ ଜିନିଷ ଅର୍ଜୁନ ଦେଖି ପାରୁଛନ୍ତି। ସମସ୍ତ ଦେବୀ ଦେବତା ତାଙ୍କ ଶରୀର ଭିତରେ ପ୍ରବେଶ କରୁଛନ୍ତି ଆଉ ଏ ରୂପକୁ ଦେଖି ସେମାନେ ମଧ୍ୟ ଭୀତତ୍ରସ୍ତ ହୋଇ ପଡୁଛନ୍ତି। ତେଣୁ କରପତ୍ର ସଂଯୋଗରେ ଏହି ବିଶାଳ ରୂପର କୁ ପ୍ରଣାମ କରିବାକୁ ଲାଗୁଛନ୍ତି, ତାଙ୍କ ଗୁଣ କୀର୍ତ୍ତନ କରୁଛନ୍ତି। ମହର୍ଷି ସିଦ୍ଧଗଣ କଣ କରିଛନ୍ତି? ଏ ରୂପକୁ ଦେଖି ଭାବପୂର୍ଣ୍ଣ ହୋଇ କଲ୍ୟାଣ ହେଉ କହି ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ସ୍ତୁତି ସ୍ତୋତ୍ରରେ ଭଗବାନଙ୍କର ସ୍ତୁତି ଗାନ କରୁଛନ୍ତି। ତାପରେ ତ ଏଇଟା ହେଲା ଭଗବାନଙ୍କର ବିଶାଳ ରୂପ ବା ବିରାଟ ରୂପ ବା ବିଶ୍ୱ ରୂପ। ତାପରେ ଅର୍ଜୁନ କଣ କହୁଛନ୍ତି? ହେ ମହାବାହୁ, ଆପଣଙ୍କର ବହୁ ମୁଖ, ବହୁ ନୟନ, ବହୁ ବାହୁ, ବହୁ ଉରୁ, ବହୁ ଚରଣ, ବହୁ ଉଦର ତଥା ବହୁତ କରାଳ ଦର୍ଶନ କରିବା ଥିବାର ଦେଖି ମୁଁ ଓ ତ୍ରିଲୋକର ଜୀବଗଣ ଭୟରେ ଆପଦ ମସ୍ତକ ଥରହର ହେଉଛୁ। ହେ ଭଗବାନ ବିଷ୍ଣୁ, ଆପଣଙ୍କର ନଭଶ୍ଚୁମ୍ବୀ ସେ ତେଜମୟ ଅନେକ ବର୍ଣ୍ଣ ବିଶିଷ୍ଟ ବଦାନ୍ୟତ ମୁଖ ଓ ଜ୍ୱଳନ୍ତ ବିଶାଳ ନୟନ ଦେଖି ମୋର ଅନ୍ତରାତ୍ମା ବ୍ୟଥିତ ହୋଇ ପଡୁଛି। ମୁଁ ଧୈର୍ଯ୍ୟ ଧରି ରହିପାରୁନାହିଁ, ମନକୁ ନିୟନ୍ତ୍ରଣ କରିପାରୁନାହିଁ, ମୁଁ ଅତ୍ୟନ୍ତ ଭୀତତ୍ରସ୍ତ ହୋଇ ପଡିଛି। ତ ଭଗବାନଙ୍କର ଏ ରୂପ ଯେ ଏତେ ବିଶାଳ ରୂପ, ତାକୁ ଦେଖି ଅର୍ଜୁନ କହୁଛନ୍ତି ମୁଁ ଧୈର୍ଯ୍ୟ ଧରି ରହିପାରୁନାହିଁ, ଏ ରୂପ ଅତ୍ୟନ୍ତ ଭୟଭୀତ ଭୟଙ୍କର ରୂପ। ତ ଏ ରୂପ ମୁଁ ଦେଖୁଛି, ଏ ରୂପରେ ବହୁ ମୁଖ, ବହୁ ବାହୁ, ବହୁ ନୟନ, ବହୁ ଚାରିଆଡେ ତାଙ୍କର ମୁଖ, ବାହୁ, ପଦ, ହସ୍ତ ସବୁ କିଛି ଚାରିଆଡେ ଅଛି। ଦଶ ଦିଗରେ ଏସବୁ ପରିବ୍ୟାପ୍ତ ହେଇଛି, ଅର୍ଜୁନ ଦେଖିପାରୁଛନ୍ତି। ଆଉ ଅର୍ଜୁନ କହୁଛନ୍ତି ମୁଁ ଦେଖୁଛି, ଆଉ ତ୍ରିଲୋକରେ କିଛି ଜୀବଗଣ ମଧ୍ୟ ଆପଣଙ୍କୁ ଦେଖିପାରୁଛନ୍ତି। ତ ସେମାନେ ମଧ୍ୟ ଭୟଭୀତ ହୋଇ ପଡୁଛନ୍ତି, ମୁଁ ମଧ୍ୟ ଭୟଭୀତ ହୋଇ ପଡୁଛି, ଆଉ ମୋର ମନକୁ ମୁଁ ନିୟନ୍ତ୍ରଣ କରିପାରୁନାହିଁ, ଅତ୍ୟନ୍ତ ଭୀତତ୍ରସ୍ତ ହୋଇଯାଇଛି। ତାପରେ ଅର୍ଜୁନ ଭଗବାନଙ୍କର ଆଉ ଗୋଟେ ରୂପ ଦେଖୁଛନ୍ତି, ଯାହାକୁ ଆମେ କହୁ କାଳ ରୂପ। କାଳ ରୂପ ଭଗବାନ ଯେତେବେଳେ ପୃଥିବୀକୁ ଆସିଛନ୍ତି କଣ ପାଇଁ ଆସିଛନ୍ତି? ପରିତ୍ରାଣାୟ ସାଧୁନା ବିନାଶାୟ ଚ ଦୁଷ୍କୃତାମ୍ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସାଧୁମାନଙ୍କୁ ରକ୍ଷା କରିବାକୁ ଆସନ୍ତି ଆଉ ଦୁଷ୍ଟମାନଙ୍କୁ ବିନାଶ କରିବାକୁ ଆସନ୍ତି ଆଉ ଧର୍ମ ସଂସ୍ଥାପନା ପାଇଁ ଆସନ୍ତି। ତ ଏଇ ଦୁଷ୍ଟମାନଙ୍କୁ ବିନାଶ କରିବାକୁ ମଧ୍ୟ ଭଗବାନ ଆସନ୍ତି। କାରଣ ସେ ବିନାଶ କରିବା ସମୟରେ ଯୋଉ ରୂପ ସେ ଧରନ୍ତି ତାକୁ କାଳ ରୂପ କହନ୍ତି, କାଳ ରୂପ। ତ ଏଇ ସମୟରେ ମହାଭାରତ ଯୁଦ୍ଧ ସମୟରେ ଅଧିକାଂଶ ଲୋକ ଅଧର୍ମୀ ହୋଇଯାଇଥିଲେ, ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟ କରିଥିଲେ। ଯଦି ବା କିଛି ଲୋକ ଅଛନ୍ତି ସେମାନେ ବହୁତ ମହାନ ଆତ୍ମା ବୋଲି କହୁଛନ୍ତି, ବହୁତ ବଡ ବଡ ଯୋଦ୍ଧା, କିନ୍ତୁ ସେମାନେ ଅଧର୍ମ ପକ୍ଷରେ ରହିଛନ୍ତି। ଯେମିତି ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଏମାନେ ସବୁ ଅଧର୍ମ ପକ୍ଷରେ ଅଛନ୍ତି। ତ ଅର୍ଜୁନ କଣ ଦେଖୁଛନ୍ତି ବିଶ୍ୱ ରୂପରେ ବା କାଳ ରୂପରେ କଣ ଦେଖୁଛନ୍ତି? ଧୃତରାଷ୍ଟ୍ରଙ୍କର ପୁତ୍ରଗଣ, ସମସ୍ତ ଅବନୀପାଳ ବା ରାଜଗଣ, ଭୀଷ୍ମ, ଦ୍ରୋଣ, ସୁତପୁତ୍ର କର୍ଣ୍ଣ ଏବଂ ଆମ୍ଭ ପକ୍ଷରେ ସମସ୍ତ ଯୋଦ୍ଧାଗଣ, ସେମାନଙ୍କ ମଧ୍ୟରୁ କେହି କେହି ଦ୍ରୁତ ବେଗରେ ଧାଇଁ ଆସି ବିକଟାଳ ଦନ୍ତପ ସହ ବିଶାଳ ମୁଖ ଘର ମଧ୍ୟରେ ପ୍ରବେଶ କରୁଛନ୍ତି। କେତେକଙ୍କ ମସ୍ତକ ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇ ଆପଣଙ୍କ ଦନ୍ତ ସନ୍ଧିରେ ଲାଗି ରହିବାର ଦେଖୁଛନ୍ତି। ତ ଏଇ ଯୋଉ କାଳ ରୂପରେ ଅର୍ଜୁନ ଦେଖିପାରୁଛନ୍ତି ଅତି ବିକଟାଳ ଦୃଶ୍ୟ। କଣ ନା ଭଗବାନ କହିଥିଲେ ଏଇ ରୂପରେ ତୁମେ ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର, ଆଗରୁ ଯାହା ହୋଇଛି ଦେଖିପାରିବ, ଏବେ ଯାହା ଚାଲିଛି ଦେଖିପାରିବ, ଆଗକୁ ଯାହା ହେଉଛି ସେ ମଧ୍ୟ ଦେଖିପାରିବ। ତ ସେ ଏଥିରେ ଏଇ ଯୋଉ ମହାଭାରତ ଯୁଦ୍ଧର ଫ୍ୟୁଚର ଫଳାଫଳ କଣ ଦେଖୁଛନ୍ତି ଅର୍ଜୁନ? ସେ କଣ ଦେଖୁଛନ୍ତି ନା ଅଧିକାଂଶ ଯୋଦ୍ଧା ଏ ଯୁଦ୍ଧରେ ମୃତ୍ୟୁବରଣ କରିବେ। କୌରବ ପକ୍ଷରେ ଅଧିକାଂଶ ଯୋଦ୍ଧା, ପାଣ୍ଡବଙ୍କ ପକ୍ଷରେ ଅଧିକାଂଶ ଯୋଦ୍ଧା ମୃତ୍ୟୁବରଣ କରିବେ। ଯେଉଁଥିରେ ଭୀଷ୍ମ, ଦ୍ରୋଣ, ସୁତପୁତ୍ର କର୍ଣ୍ଣ ମଧ୍ୟ ଅଛନ୍ତି। ତ ଅଧିକାଂଶ ଯୋଦ୍ଧା ମୃତ୍ୟୁବରଣ କରିବେ। ଆଉ ସେ ଜିନିଷ ସେ ଦେଖୁଛନ୍ତି ସେମାନେ ଧୃତରାଷ୍ଟ୍ରଙ୍କର ପୁତ୍ରଗଣ ସମସ୍ତେ ମୃତ୍ୟୁବରଣ କରିବେ। ତ ସେମାନେ ସମସ୍ତେ ଏ ବିଶ୍ୱରୂପ କାଳ ରୂପ ମଧ୍ୟରେ ପ୍ରବେଶ କରୁଛନ୍ତି। ତାପରେ କିଛି ଲୋକଙ୍କର ମସ୍ତକ ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଯାଉଛି, ତାଙ୍କର ଦନ୍ତ ସନ୍ଧିରେ ଲାଗି ରହୁଛି, ଏଇ କାଳ ରୂପର ଦନ୍ତ ସନ୍ଧିରେ ଲାଗି ରହୁଛି। ତ ଏସବୁ ଅତି ବିଭତ୍ସ ଦୃଶ୍ୟ। ଯେତେବେଳେ ଜଣେ ଦେଖେ ନିଜର ଭାଇ ବନ୍ଧୁ କୁଟୁମ୍ବଙ୍କ ଶରୀର ଖିନ ଭିନ୍ନ ହେଇଯାଉଛି, ତ ଏ ରୂପକୁ ଏ ଜିନିଷ ଦେଖିବା ବହୁ ଜଣଙ୍କ ପକ୍ଷରେ ସମ୍ଭବ ନୁହେଁ। ଧୈର୍ଯ୍ୟ ଧରି କେହି ରହିପାରିବେ ନାହିଁ। ତାଙ୍କର ପିତାମହ ଭୀଷ୍ମ, ଗୁରୁଦେବ କି ତାଙ୍କର ପୂଜ୍ୟ, ଯେତେବେଳେ ସେ ଦେଖୁଛନ୍ତି ତାଙ୍କ ଶରୀର ଛିନ୍ନ ଭିନ୍ନ ହେଇଯାଉଛି, ମସ୍ତକ ଛିନ୍ନ ହେଇଯାଉଛି, ତ ଏ ରୂପକୁ ଦେଖି ଧୈର୍ଯ୍ୟ ଧରି ରହିବା ବହୁତ ଜଣଙ୍କ ପକ୍ଷରେ ସମ୍ଭବ ନୁହଁ। ତ ଏ ଜିନିଷ ଅର୍ଜୁନ ଦେଖିଲା ପରେ ସେ ସେ ଅତ୍ୟନ୍ତ ଭୟଭୀତ ହୋଇଯାଉଛନ୍ତି। ଏ ଯୁଦ୍ଧର ଫଳାଫଳ ଏତେ ଭୟାବହ, ଏତେ ଭୟାବହ। ତ କୃଷ୍ଣ ଏବେ କହିବା ଆରମ୍ଭ କରୁଛନ୍ତି। ପ୍ରଭୁ କହିଲେ, ମୁଁ ହେଲି ସମୟ, ଜଗତର ବିନାଶକାରୀ ଏବଂ ମୁଁ ସମସ୍ତ ଲୋକଙ୍କୁ କବଳିତ କରିବାକୁ ଆସିଛି। ତୁମ ସମସ୍ତଙ୍କୁ ଛାଡ଼ିଦେଲେ ଉଭୟ ପକ୍ଷର ସମସ୍ତ ଯୋଦ୍ଧାଙ୍କୁ ହତ୍ୟା କରାଯିବ। ତ କୃଷ୍ଣ ଏଠି ମହାଭାରତ ଯୁଦ୍ଧର ଫଳାଫଳ ବିଷୟରେ ଅର୍ଜୁନକୁ କହିଦଉଛନ୍ତି ଯେ କେବଳ ପାଣ୍ଡବ ମାନଙ୍କୁ ଛାଡ଼ିଦେଲେ ଆଉ ଅଳ୍ପ କିଛି ଯୋଦ୍ଧାଙ୍କୁ ଛାଡ଼ିଦେଲେ ଅଧିକାଂଶ ଯୋଦ୍ଧାଙ୍କୁ ହତ୍ୟା କରାଯିବ। କାହିଁକି ନା ଆଇଦର ସେମାନେ ଅଧର୍ମୀ ବା ସେମାନେ ଅଧର୍ମ ପକ୍ଷକୁ ସପୋର୍ଟ କରୁଛନ୍ତି। ସେମାନେ ଅଧର୍ମୀ ବା ଅଧର୍ମ ପକ୍ଷରେ ଅଛନ୍ତି। ତ ଯିଏ ଅଧର୍ମର ସାଥ ଦିଏ, ସେ ବି ଅଧର୍ମୀ ଭାବେ ଧରାଯାଏ। ତେଣୁ ଯୋଉମାନେ ଏ କାର୍ଯ୍ୟ କରୁଛନ୍ତି, ସେ ସମସ୍ତ ଯୋଦ୍ଧାଙ୍କୁ ହତ୍ୟା କରାଯିବ, ତାଙ୍କର ବିନାଶ ହେବ। ଆଉ ମୁଁ ହେଲି ସମୟ, ମୁଁ ହେଲି କାଳ। କାଳ ମାନେ ସମୟ, କାଳ ମାନେ ମୁଁ ହେଲି ମୃତ୍ୟୁ। କୃଷ୍ଣ କହୁଛନ୍ତି, ମୁଁ ହେଲି ମୃତ୍ୟୁ। ଆଉ ଏଇ ରୂପ ଯେ କି ସବୁ କିଛି ଜିନିଷ ବିନାଶ କରିବ, ତାକୁ କୁହାଯାଉଛି କାଳ ରୂପ। ତସ୍ମାତ୍ ତ୍ୱମୁତ୍ତିଷ୍ଠ ଶଲଭସ୍ୟ ଜିତ୍ୱା ଶତ୍ରୁନ୍ମୁଖରାଜ୍ୟଂ ସମୁଦ୍ଧମ୍ ମୟୈବ ନିହତ ପୂର୍ବମେବ ନିମିତ୍ତମାତ୍ରଂ ଭବ ସବ୍ୟସାଚିନ୍। ତେଣୁ ଉଠ ଏବଂ ଯୁଦ୍ଧ କରିବାକୁ ପ୍ରସ୍ତୁତ ହୁଅ। ତୁମର ଶତ୍ରୁମାନଙ୍କୁ ପରାସ୍ତ କରି ତୁମେ ଏକ ସମୃଦ୍ଧ ରାଜ୍ୟ ଉପଭୋଗ କରିବ। ମୋର ବ୍ୟବସ୍ଥା ଦ୍ଵାରା ସେମାନଙ୍କୁ ପୂର୍ବରୁ ହତ୍ୟା କରାଯାଇଛି। ତ କୃଷ୍ଣ କହୁଛନ୍ତି, ତୁମେ ହେଲ ଇନଷ୍ଟ୍ରୁମେଣ୍ଟ ମୋ ହାତରେ, ତୁମେ ହେଲ ଗୋଟେ ଅସ୍ତ୍ର। ଯେମିତି ଏଇ ଚିତ୍ର ଦେଖୁଛନ୍ତି, ଜଣେ ସର୍ଜନ ବା ଡାକ୍ତର, ସେ କଣ କରିଛନ୍ତି? ଗୋଟେ ଅସ୍ତ୍ର ଧରିଛନ୍ତି। ଏ ଅସ୍ତ୍ର ସାହାଯ୍ୟରେ ସେ ଅପରେସନ କରୁଛନ୍ତି। ଯଦି ସେ ଅସ୍ତ୍ର ତ ଅପରେସନ କରୁଛି, ଯଦି ଅସ୍ତ୍ର ଭାବେ ମୁଁ ଏ ଅପରେସନ କରିଛି, ତାହେଲେ କେହି ତାକୁ ଗ୍ରହଣ କରିବେ ନାହିଁ। କାହିଁକି? ତା ପଛରେ ଜଣେ ବ୍ୟକ୍ତି ଅଛି, ଯାହାର ମସ୍ତିଷ୍କ କାମ କରୁଛି ଆଉ ସିଏ ଏଇ ଅସ୍ତ୍ର ସାହାଯ୍ୟରେ ଅପରେସନ କରୁଛି। ଠିକ ସେମିତି ଆମେ ଅଜ୍ଞାନତା ବଶତଃ ଭାବିଦଉ ଆମେ ଏସବୁ କାର୍ଯ୍ୟ କରୁଛୁ, କିନ୍ତୁ ଆମ ପଛରେ ଭଗବାନ ଅଛନ୍ତି। ଆମେ ହେଲୁ ତାଙ୍କ ହାତରେ ଇନଷ୍ଟ୍ରୁମେଣ୍ଟ। ଭଗବାନ କହୁଛନ୍ତି, ନିମିତ୍ତ ମାତ୍ର ଭବ ସବ୍ୟସାଚୀନ। ତୁମେ ନିମିତ୍ତ ମାତ୍ର। ତୁମର ସେତିକି କ୍ୱାଲିଟି ନାହିଁ ଯେ ସବୁ କିଛି ଜିନିଷ କରିବାର, ଚେଞ୍ଜ କରିବାର। ତୁମେ ନିମିତ୍ତ ମାତ୍ର ହେଇ କାର୍ଯ୍ୟ କର। କାହିଁକି? ମୋର ବ୍ୟବସ୍ଥା ଦ୍ଵାରା, ମୋର ଆରେଞ୍ଜମେଣ୍ଟ ଦ୍ଵାରା ସମସ୍ତଙ୍କୁ ଅଲରେଡି ନିହତ କରିଦିଆଯାଇଛି। କେବଳ ତୁମେ ଡ୍ରାମା କରିବାକୁ ଆସିଛ ଏଠି। ଭାବ ନାହିଁ ଯେ ତୁମେ ବହୁତ କିଛି କାର୍ଯ୍ୟ କରିଦବ, ମୁଁ ଆକୁ ମାରିଦେବି, ତାକୁ ମାରିଦେବି, ମୋର ପାପ ହେଇଯିବ। ନା, ଏସବୁ ଅଲରେଡି ହେଇସାରିଛି। ତେଣୁ ତୁମେ ଜଷ୍ଟ ଆକ୍ଟିଂ କର ଆଉ ସେମାନଙ୍କୁ ଆଉଥରେ ବଧ କର। ଏଇଟା କଣ ପାଇଁ କରାଯାଉଛି? ନା ଲୋକଙ୍କୁ ଜ୍ଞାନ ଦେବା ପାଇଁ। ଏମିତି କାର୍ଯ୍ୟ କଲେ ତାର ପରିଣାମ କଣ ହୁଏ, ସେ ଜ୍ଞାନ ଦେବା ପାଇଁ ଏସବୁ ଜିନିଷ କରାଯାଉଛି। ଦ୍ରୋଣ, ଭୀଷ୍ମ, ଜୟଦ୍ରଥ, କର୍ଣ୍ଣ ତଥା ଅନ୍ୟାନ୍ୟ ବୀର ଯୋଦ୍ଧାଗଣ ସମସ୍ତେ ମୋ ଦ୍ୱାରା ନିହତ ହୋଇଯାଇଛନ୍ତି। ତେଣୁ ତୁମେ ନିମିତ୍ତ ମାତ୍ର ହୋଇ ଯୁଦ୍ଧ କର ଓ ବଦ୍ଧ ହୋଇଥିବା ଶତ୍ରୁଗଣକୁ ପରାସ୍ତ କର। ଯେଉଁମାନେ ମୋ ଦ୍ୱାରା ନିହତ ହୋଇଛନ୍ତି, ସେମାନଙ୍କୁ ବଦ୍ଧ କଲେ ତୁମର କୌଣସି ପାପ ହେବ ନାହିଁ। ତ ଅର୍ଜୁନ ପ୍ରଥମ ଅଧ୍ୟାୟରେ ଗୋଟେ ଜିନିଷ କହିଥିଲେ ଯେ ପାପ, ମୁଁ କଣ ପାଇଁ ଯୁଦ୍ଧ କରିବାକୁ ଚାହୁଁନାହିଁ? ମୋର ପାପ ହେଇଯିବ। ତ କୃଷ୍ଣ ସେଠି କଣ କହିଥିଲେ ଦ୍ୱିତୀୟ ଅଧ୍ୟାୟରେ? କୃଷ୍ଣ ଦ୍ୱିତୀୟ ଅଧ୍ୟାୟରେ କହିଥିଲେ, କର୍ତ୍ତବ୍ୟ ପଥରେ ଯୋଉ କାର୍ଯ୍ୟ କରାଯାଏ ସେଥିରେ ପାପ ହୁଏ ନାହିଁ। ଯେମିତି ଗୋଟେ ଆର୍ମି ଅଫିସର, ସୋଲଜର ଯଦି ଜଣେ ଆତତାୟୀଙ୍କୁ ବଧ କରିଦିଏ, ତାକୁ ଜେଲ ଯିବାକୁ ପଡେ ନାହିଁ। ତାକୁ ମଧ୍ୟ ତାକୁ ବରଂ ଗଭର୍ଣମେଣ୍ଟ ମେଡାଲ ଦିଏ। କିନ୍ତୁ ସାଧାରଣ ଲୋକେ ଯଦି କାହାକୁ ବଧ କରିଦିଏ, ତାକୁ ଜେଲ ଯିବାକୁ ପଡିବ। ଠିକ ସେମିତି, କାହିଁକି ନା ଏଇଟା ହେଲା ତାର କର୍ତ୍ତବ୍ୟ। ଠିକ ସେମିତି ଅର୍ଜୁନ ହେଲେ କ୍ଷତ୍ରିୟ ଆଉ ଯୁଦ୍ଧ କରିବା ହେଲା ତାଙ୍କର ଧର୍ମ। ତ ଏଇ କର୍ତ୍ତବ୍ୟ ପଥରେ ଯଦି କାହାରି ବଧ କରିଦିଆଯାଏ, ତାହେଲେ ତୁମକୁ ପାପ ସ୍ପର୍ଶ କରିବ ନାହିଁ। ସେକେଣ୍ଡ ଜିନିଷ ସେ କହିଲେ, ଯୋଉ କାର୍ଯ୍ୟ ଆମେ ଭଗବାନଙ୍କ ପାଇଁ କରୁ, ସେଥିରେ କୌଣସି ପାପ ଲାଗେ ନାହିଁ। କାହିଁକି ନା ସେଟା ଅକର୍ମ ହେଇଯାଏ। ଆମେ ପଢିଥିଲୁ କର୍ମ, ଅକର୍ମ, ବିକର୍ମ। ତ ଆମେ ଯଦି ଅକର୍ମ କରୁ, ସେଥିରେ କୌଣସି ପାପ ପୁଣ୍ୟ ଲାଗେ ନାହିଁ। ଯେମିତି ଏକ୍ଜାମ୍ପଲ ଦିଆହେଇଥିଲା ହନୁମାନ। ହନୁମାନ ଯେତେବେଳେ ଲଙ୍କା ଦହନ କରିଥିଲେ, ବହୁତ ଜୀବଜନ୍ତୁ, ପଶୁପକ୍ଷୀ ମୃତ୍ୟୁବରଣ କରିଥିବେ, କିନ୍ତୁ ତାଙ୍କୁ କୌଣସି ପାପ ଲାଗିନଥିଲା। କାହିଁକି? ସେ କାର୍ଯ୍ୟ ନିଜ ପାଇଁ କରିନଥିଲେ, ସେ କରିଥିଲେ ଭଗବାନ ରାମଚନ୍ଦ୍ରଙ୍କ ପାଇଁ। ତେଣୁ ଏଥିରେ କୌଣସି ପାପ ଲାଗିବ ନାହିଁ। ତ କୃଷ୍ଣ ଆଉ ଗୋଟେ ଜିନିଷ ଏଠି କହୁଛନ୍ତି, କାହିଁକି ତୁମକୁ ପାପ ଲାଗିବ ନାହିଁ। କୃଷ୍ଣ କହୁଛନ୍ତି, ଦେଖ, ଏସବୁ ମୋର ଆରେଞ୍ଜମେଣ୍ଟ ଦ୍ଵାରା ସମସ୍ତେ ମୃତ୍ୟୁବରଣ ଅଲରେଡି କରିସାରିଛନ୍ତି। ଦ୍ରୋଣ, ଭୀଷ୍ମ, ଜୟଦ୍ରଥ, କର୍ଣ୍ଣ, ଏମାନେ ସମସ୍ତଙ୍କର ମୃତ୍ୟୁ ହୋଇସାରିଛି। ତେଣୁ ସେମାନେ ଡେଡ ବଡି, କେବଳ ଆକ୍ଟିଂ କରୁଛନ୍ତି। ତ ମୃତ୍ୟୁ ବ୍ୟକ୍ତିକୁ, ମୃତ ବ୍ୟକ୍ତିକୁ ଆଉ ଥରେ ବଧ କଲେ କୌଣସି ପାପ ଲାଗେ ନାହିଁ। ଅଲରେଡି ସେମାନେ ମରିଯାଇଛନ୍ତି। ତାଙ୍କୁ ଯିଏ ମାରେ ତାଙ୍କୁ ପାପ ଲାଗେ, କିନ୍ତୁ ତୁମେ ତାଙ୍କୁ ମାରୁନ। କାହିଁକି ନା ଅଲରେଡି ସେମାନେ ମୃତ୍ୟୁବରଣ କରିସାରିଛନ୍ତି ମୋ ଦ୍ଵାରା। ତେଣୁ ତୁମକୁ କୌଣସି ପାପ ଲାଗିବ ନାହିଁ। ତେଣୁ ନିଶ୍ଚିତରେ ଠିଆ ହୁଅ ଆଉ ଯୁଦ୍ଧ କର। ତ ଭଗବାନ ଯେତେବେଳେ ଆଶ୍ୱାସନା ଦଉଛନ୍ତି, ଆମକୁ ସେ ଜିନିଷ କରିବାକୁ ହିଁ ପଡିବ। ଅର୍ଜୁନ କହୁଛନ୍ତି, ମୁଁ ଆପଣଙ୍କର ମହିମା, ଏପରି ମହିମା ଜାଣି ନପାରି ଆପଣଙ୍କୁ କେବଳ ଜଣେ ସଖା ମନେ କରି ପ୍ରମାଦ ବଶତଃ ଅଥବା ସ୍ନେହ ଶ୍ରଦ୍ଧା ବଶତଃ ନିର୍ବିଚାର ଭାବରେ ସମ୍ବୋଧନ କରି ଯାହା କିଛି କହିଛି ଏବଂ ଆହାର ବିହାର ଶୟନେ ଏକାକୀ ଅଥବା ଆପଣଙ୍କର ସମକକ୍ଷ ବନ୍ଧୁ ସମ୍ମୁଖରେ ପରିହାସ ସ୍ଥଳରେ ଯାହା ଯାହା ଅସମ୍ମାନ କରି କହିଛି, ହେ ଅଚ୍ୟୁତ, ହେ କୃଷ୍ଣ, ହେ ଯାଦବ, ହେ ସବୁ ପାଇଁ ଆପଣଙ୍କର ଅକଳନୀୟ ହୃଦୟ ନିକଟରେ କ୍ଷମା ଭିକ୍ଷା କରୁଛି। ତ କୃଷ୍ଣ ଅର୍ଜୁନ ଥିଲେ ସାଙ୍ଗ ଭଳି। ତ ସେମାନେ ଆଉ ସେମାନେ ଦୁଇ ଜଣ ବନ୍ଧୁ ମଧ୍ୟ, ରିଲେଟିଭ। ତ ତେଣୁ ଅଧିକାଂଶ ସମୟରେ ତାଙ୍କ ଦୁଇଙ୍କ ମଧ୍ୟରେ ଦେଖା ସାକ୍ଷାତ ହୁଏ ଆଉ ସେମାନେ ସାଙ୍ଗ ହୋଇ ଖେଳନ୍ତି, ଖାଆନ୍ତି, ବୁଲନ୍ତି, ଖେଳକୁଦା ସବୁ କରନ୍ତି। ତ ଅର୍ଜୁନ କହୁଛନ୍ତି, ମୁଁ ତ ଜାଣିନଥିଲି ଆପଣ ଏତେ ମହାନ, ଆପଣ ହେଲେ ଭଗବାନ, ମୁଁ ହେଲି ସାଧାରଣ ମଣିଷ। ତ ଆଗରୁ ଏ ଜିନିଷ ମୁଁ ଜଣା ନଥିଲା। ତେଣୁ ଆଗରୁ ମୁଁ କେବଳ ଆପଣଙ୍କୁ ସାଙ୍ଗ ହିସାବରେ ଭାବି ଆପଣଙ୍କ ସହିତ ଯାହା ବ୍ୟବହାର କରୁଥିଲି। ସାଙ୍ଗ ହିସାବରେ ଯେତେବେଳେ ଆମେ ଖେଳୁ, ବିଭିନ୍ନ ଥଟ୍ଟା ମଜା ଉପହାସ କରୁ, ବେଳେବେଳେ ଆମେ କିଛି ଖରାପ ବ୍ୟବହାର ମଧ୍ୟ କରୁ। ତ ଅର୍ଜୁନ କହୁଛନ୍ତି, ଏଥିରେ ମୋର କୌଣସି ଭୁଲ, ମନରେ କିଛି ଖରାପ ଜିନିଷ ନଥିଲା। ମୁଁ ସ୍ନେହ ଶ୍ରଦ୍ଧା ବଶତଃ, ପ୍ରମାଦ ବଶତଃ ଏସବୁ ଜିନିଷ କରିଛି। ତ ଆପଣ ଦୟାକରି ମତେ କ୍ଷମା କରିଦିଅନ୍ତୁ। ଆପଣ ତ ବହୁତ ବିଶାଳ ମହାନ, ଆପଣଙ୍କର ହୃଦୟ ମଧ୍ୟ ଡେଫିନେଟଲି ମହାନ ଥିବ। ତେଣୁ ଆପଣ ଡେଫିନେଟଲି ମତେ କ୍ଷମା କରିଦେବେ ବୋଲି ମୁଁ ଭାବୁଛି। ମତେ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କୁ ଯାହା କିଛି ଅସମ୍ମାନ କରିଛି, ଏସବୁ ଅଜାଣତରେ କରିଛି। ଏମିତି କହି ଅର୍ଜୁନ କୃଷ୍ଣଙ୍କୁ କ୍ଷମା ଭିକ୍ଷା କରିଛନ୍ତି, ମତେ କ୍ଷମା କରିଦିଅନ୍ତୁ ଯଦି ଆପଣ ଭାବୁଛନ୍ତି ଯେ ମୁଁ ଆପଣଙ୍କୁ କିଛି ଅସମ୍ମାନ କରିଛି। ଆପଣଙ୍କର ଅଦୃଷ୍ଟ ପୂର୍ବ ବିଶ୍ୱରୂପ ଦେଖି ଯଦି ଓ ମୁଁ ଆନନ୍ଦିତ ଅଛି, ମାତ୍ର ଆପଣଙ୍କର ବିରାଟ ପ୍ରକାଶ ଦର୍ଶନ କରି ଭୟରେ ମୋ ମନ ଥରି ଉଠୁଛି। ତେଣୁ ହେ ଦେବ, ଆପଣଙ୍କର ସେ ପୂର୍ବ ରୂପ ଦେଖାନ୍ତୁ। ହେ ଦେବେଶ, ହେ ଜଗତର ଆଧାର, ମତେ କ୍ଷମା କରନ୍ତୁ। ତ ଅର୍ଜୁନ କହୁଛନ୍ତି, ଆପଣଙ୍କର ଏ ବିଶ୍ୱରୂପ ଆଗରୁ କେହି ଦେଖି ନାହାନ୍ତି, ମୁଁ ଦେଖିବାର ସୁଯୋଗ ପାଇଛି। ଆଉ ଏ ବିଶାଳ ରୂପ ମୁଁ ଆଗରୁ କେବେ ଦେଖିନଥିଲି। ତେଣୁ ଏଇଟା ଦେଖିବା ପରେ ମୁଁ ବହୁତ ଖୁସି ଅଛି, କିନ୍ତୁ ମୁଁ ବହୁତ ଦୁଃଖରେ ମଧ୍ୟ ଅଛି, ଭୟରେ ଅଛି। କାହିଁକି ଏ ବିଶାଳ ରୂପ ଅତି ଭୟଙ୍କର ରୂପ, କାଳ ରୂପ, ବିଶ୍ୱ ରୂପ ଅତି ଭୟଙ୍କର ରୂପ। ତ ଏ ରୂପ ଦେଖିବା ପରେ ମୋ ମନ ଥରି ଉଠୁଛି। ତ ତେଣୁ ଆପଣ ଆପଣଙ୍କର ଅରିଜିନାଲ ରୂପକୁ ଫେରି ଆସନ୍ତୁ। ତାପରେ ଅର୍ଜୁନ କହିଛନ୍ତି କୃଷ୍ଣଙ୍କୁ, ତାଙ୍କର ଅରିଜିନାଲ ରୂପ ଅର୍ଥ ହେଲା ଦୁଇ ହାତ ଥିବା ରୂପ ବା ଶ୍ୟାମ ସୁନ୍ଦର ରୂପ, କୃଷ୍ଣଙ୍କର ଅରିଜିନାଲ ରୂପ। ସେ ରୂପକୁ ଫେରି ଆସିବାକୁ ଅର୍ଜୁନ କହିଛନ୍ତି। ଆଉ ତା ଆଗରୁ କହିଛନ୍ତି, ଆପଣ ଆପଣଙ୍କ ନାରାୟଣ ରୂପ ଦେଖାନ୍ତୁ, ଚାରି ସଶସ୍ତ୍ର ରୂପ, ଶଙ୍ଖ ଚକ୍ର ଗଦା ପଦ୍ମ, ସେ ନାରାୟଣ ରୂପ। ଏଠି କଣ ପାଇଁ ସେ କହିଛନ୍ତି ନା ସେ ଆମ ମାନଙ୍କ ପାଇଁ। କଳିଯୁଗରେ କିଛି ଲୋକ ଆସିବେ, ଭଗବାନଙ୍କୁ ବିଶ୍ୱାସ କରିବେ ନାହିଁ। କଳିଯୁଗରେ କିଛି ଲୋକ ଆସିବେ, ନିଜକୁ ଭଗବାନ ବୋଲି ଭାବିବେ। ତ ଏଇ କଣ୍ଡିସନରେ ଭଗବାନ ଏଠି ଗୋଟେ ଏକ୍ସାମ୍ପଲ ଦଉଛନ୍ତି। ଯଦି ଜଣେ କହୁଛି ଯେ ମୁଁ ହେଲି ଭଗବାନ, କାହିଁକି କଳିଯୁଗରେ ବହୁତ ଲୋକ ଆସିବେ, କିଏ ଜଣେ ଧ୍ୟାନ କରି କିଛି ପାୱାର ପାଇଗଲା, ସେ କହୁଛି ମୁଁ ଭଗବାନ। ଯଦି ଜଣେ କହୁଛି ଭଗବାନ, ତାହେଲେ ତାକୁ ଆମେ କହିପାରିବୁ ନିଜର ବିରାଟ ରୂପ ଦେଖାଅ, ବିଶ୍ୱ ରୂପ ଦେଖାଅ। ଯଦି ସେ ଦେଖେଇ ପାରିବେ, ତାହେଲେ ହୁଏତ ସେ ଭଗବାନ ହେଇଥାଇ ପାରନ୍ତି। ସେକେଣ୍ଡ ଜିନିଷ ହେଲା, ଯିଏ କହୁଛି ମୁଁ ଭଗବାନ, ସେ କେବେ ଭଗବାନ ନୁହେଁ। କାହିଁକି ଭଗବାନ ଯେତେବେଳେ ଆସିଛନ୍ତି ଆଜ ରାମଚନ୍ଦ୍ରଙ୍କ ରୂପରେ, କୃଷ୍ଣଙ୍କ ରୂପରେ, ସାଧାରଣ ମଣିଷ ମାନଙ୍କୁ ସେ କେବେ କହିନାହାନ୍ତି ଆମେ ହେଲୁ ଭଗବାନ ବା ମୁଁ ହେଲି ଭଗବାନ। ଭଗବାନ କାହାକୁ କହୁଛନ୍ତି? ତାଙ୍କର ଅତି ଶୁଦ୍ଧ ଭକ୍ତ ଅର୍ଜୁନଙ୍କୁ। ଆଉ ଏଇ ଜିନିଷ ଆଉ କାହାକୁ ବି କହିନାହାନ୍ତି। ପରେ ଭଗବତ ଗୀତାରୁ ପଢି ଶୁଣି ଆମେ ଜାଣୁଛୁ ଯେ କୃଷ୍ଣ ହେଲେ ଭଗବାନ। ତ ଯେତେବେଳେ ଭଗବାନ ଆସନ୍ତି ପୃଥିବୀକୁ, କେବେ ବି ସେ କୁହନ୍ତି ନାହିଁ ଆମେ ହେଲୁ ଭଗବାନ। ତ ଯଦି ଜଣେ ଲୋକ କହୁଛି ମୁଁ ହେଲି ଭଗବାନ, ଡେଫିନେଟଲି ସେ ଭଗବାନ ନୁହଁ। ଆଉ କଣ ଜିନିଷ, ଭଗବାନ ଯେତେବେଳେ ଆସନ୍ତି ପୃଥିବୀକୁ ଶାସ୍ତ୍ରରେ ବହୁତ ପ୍ରମାଣ ଥାଏ। ଯେମିତି ବୁଦ୍ଧଦେବ ଆସିବାର ବହୁତ ଆଗରୁ ଶାସ୍ତ୍ରରେ ଲେଖା ହେଇଥିଲା ବୁଦ୍ଧଦେବ ଆସିବେ ବୋଲି। ତାଙ୍କର ପିତାଙ୍କ ନାମ ଏଇଆ, ତାଙ୍କର ମାତାଙ୍କ ନାମ ଏଇଆ, ସେ ଏଇ ସ୍ଥାନରେ ଜନ୍ମ ଗ୍ରହଣ କରିବେ, ଏସବୁ ଶାସ୍ତ୍ର ପ୍ରମାଣ ଥାଏ। ଯେମିତି ଚୈତନ୍ୟ ମହାପ୍ରଭୁଙ୍କୁ କୃଷ୍ଣ ବୋଲି କୁହାଯାଉଛି, ସେ ହେଲେ କୃଷ୍ଣ ନିଜେ। ତ ତାର ମଧ୍ୟ ଶାସ୍ତ୍ର ପ୍ରମାଣ ବହୁତ ଅଛି ଯେ କଳିଯୁଗରେ ଭଗବାନ ନିଜେ ଆସିବେ ଚୈତନ୍ୟ ମହାପ୍ରଭୁ ରୂପରେ, ତାଙ୍କ ମାତାଙ୍କ ନାମ ସଚି ମାତା, ଆଉ ସେ ଏଇଠି ଜନ୍ମ ହେବେ। ଏସବୁ ବିଭିନ୍ନ ପ୍ରକାର ପ୍ରମାଣ ଅଛି ଆମ ପାଖରେ। ତ କୌଣସି ଲୋକକୁ ଭଗବାନ ରୂପରେ ମାନିବା ଆଗରୁ ଆମକୁ ସେ ପ୍ରମାଣ ଦେଖିବାକୁ ପଡିବ ବା ଦେଖେଇବାକୁ ପଡିବ ଯେ ଇଏ ହେଲେ ଭଗବାନ। ଠିକ ସେମିତି କଳିଯୁଗର ଶେଷରେ ହବ କଳ୍କୀ ଅବତାର। ତ କଳ୍କୀ ଅବତାର ବିଷୟରେ ଏବେ ମଧ୍ୟ ଶାସ୍ତ୍ରରେ ଲେଖା ହେଇଛି। ତାଙ୍କର ଜନ୍ମସ୍ଥାନ, ତାଙ୍କର ପିତା ମାତା, କୋଉଠି ସେ ଜନ୍ମ ହେବେ, ସବୁ କିଛି ଲେଖା ହେଇଛି। ଆଉ ଡେଫିନେଟଲି ଏଇଟା ସତ୍ୟ ହବାକୁ ଯାଉଛି। ତ ଯେତେବେଳେ ଭଗବାନ ଆସନ୍ତି ତାର ଶାସ୍ତ୍ର ପ୍ରମାଣ ଥାଏ, ସେ ଏଇ ରୂପରେ ଆସିବେ, ଏଇଠି ଆସିବେ। ଯଦି କୌଣସି ଶାସ୍ତ୍ର ପ୍ରମାଣ ନାହିଁ ଆଉ ଜଣେ କହୁଛି ଭଗବାନ, ଡେଫିନେଟଲି ସେ ଭଣ୍ଡ, ଭଗବାନ ନୁହନ୍ତି। ତ ସେଇ ଜିନିଷ ଭଗବାନ ଏଠି ଏକ୍ସାମ୍ପଲ ଦେଇଛନ୍ତି ଯେ ଆମେ ଭଣ୍ଡକୁ କେମିତି ଚିହ୍ନିବୁ ଦୁନିଆରେ। ତ ଅର୍ଜୁନ, ତ କିଛି ଲୋକ ଆସିବେ, କୃଷ୍ଣ ଯେତେବେଳେ ତାଙ୍କ ବିଶ୍ୱରୂପ ଦେଖେଇଛନ୍ତି ସେମାନେ କହିବେ ଠିକ ଅଛି, କୃଷ୍ଣ ତ ଭଗବାନ ବିଶ୍ୱରୂପ ଦେଖେଇଛନ୍ତି, କିନ୍ତୁ କୃଷ୍ଣ ଯେ ନାରାୟଣ ତାର ପ୍ରମାଣ କଣ ଅଛି? ଏମିତି ବି କିଛି ଲୋକ କହିପାରନ୍ତି। ତ ସେ ସବୁ ଜିନିଷକୁ ଆଭଏଡ କରିବା ପାଇଁ ଅର୍ଜୁନ ଆମ ତରଫରୁ ଭଗବାନଙ୍କୁ ନିଜେ କହୁଛନ୍ତି ଯେ ଆପଣ ଆପଣଙ୍କର ଚତୁର୍ଭୁଜ ରୂପ ମଧ୍ୟ ମତେ ଦେଖାନ୍ତୁ, ଯାହାଫଳରେ କଳିଯୁଗ ଲୋକମାନେ ଆଉ କନଫ୍ୟୁଜ ହେବେ ନାହିଁ। ହେ କୁରୁଶ୍ରେଷ୍ଠ ବୀର ଅର୍ଜୁନ, ବେଦ ଅଧ୍ୟୟନ ଦ୍ୱାରା, ଯଜ୍ଞ କର୍ମ ଦ୍ୱାରା, ଦାନ ଧର୍ମ ଦ୍ୱାରା, କ୍ରିୟା ଦ୍ୱାରା ଅଥବା ଉଗ୍ର ତପସ୍ୟା ଦ୍ୱାରା ଏଇ ନରଲୋକରେ ତୁମ ବ୍ୟତୀତ ଅନ୍ୟ କେହି ମୋର ବିଶ୍ୱରୂପ ଦର୍ଶନ କରିବାକୁ ସମର୍ଥ ନୁହନ୍ତି। ତ ଏସବୁ ମାଧ୍ୟମରେ ଆମେ ବିଶ୍ୱରୂପକୁ ଦର୍ଶନ କରିପାରିବୁ ନାହିଁ। କୃଷ୍ଣ କ୍ଲିୟରଲି କହୁଛନ୍ତି ଯେତେ ଯଜ୍ଞ କଲେ ବି ମତେ ଦର୍ଶନ କରି ଏ ବିଶ୍ୱରୂପକୁ ଦର୍ଶନ କରିପାରିବ ନାହିଁ, ଯେତେ ବେଦ ଅଧ୍ୟୟନ କଲେ ବି ଏ ବିଶ୍ୱରୂପକୁ ଦର୍ଶନ କରିପାରିବ ନାହିଁ, ଦାନ ଧର୍ମ ଯେତେ କଲେ ବି ଏ ବିଶ୍ୱରୂପ ଦର୍ଶନ କରିପାରିବ ନାହିଁ। ଉଗ୍ର ତପସ୍ୟା, ଶରୀରକୁ କଷ୍ଟ ଦେଇ ଯୋଉ ତପସ୍ୟା କରାଯାଏ ତାକୁ ଉଗ୍ର ତପସ୍ୟା କୁହାଯାଏ, ଯୋଉଟା କି ରାକ୍ଷସ ମାନେ କରିଥାନ୍ତି, ଅଧିକାଂଶ ରାକ୍ଷସ। ତ ସେଇ ଉଗ୍ର ତପସ୍ୟା ଦ୍ଵାରା ମଧ୍ୟ ଏ ବିଶ୍ୱରୂପକୁ ଦେଖିବାର କ୍ୱାଲିଫିକେସନ ତୁମେ ପାଇପାରିବ ନାହିଁ। ତାକୁ ଦେଖିବାର କ୍ୱାଲିଫିକେସନ କଣ ନା ଭକ୍ତି। ତ ଯୋଉ ମାଧ୍ୟମରେ ଅର୍ଜୁନ ଏ ବିଶ୍ୱରୂପ ଦେଖୁଛନ୍ତି, ଯୋଉ ମାଧ୍ୟମରେ ସଞ୍ଜୟ ମଧ୍ୟ ଏ ବିଶ୍ୱରୂପ ଦେଖୁଛନ୍ତି, ସଞ୍ଜୟ ମଧ୍ୟ ଜଣେ ବହୁତ ବଡ ଭକ୍ତ, ତେଣୁ ସେ ଭଗବାନଙ୍କର ବିଶ୍ୱରୂପ ଦେଖିବାର ସୁଯୋଗ ପାଇଛନ୍ତି। ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହିଲେ ଭଗବାନଙ୍କର ସର୍ବୋଚ୍ଚ ବ୍ୟକ୍ତିତ୍ୱ କୃଷ୍ଣ ଅର୍ଜୁନଙ୍କ ସହ ଏପରି କଥାବାର୍ତ୍ତା କରିବା ବେଳେ ତାଙ୍କର 4 ସଶସ୍ତ୍ର ରୂପ ପ୍ରଦର୍ଶନ କଲେ ଏବଂ ଶେଷରେ ତାଙ୍କୁ ତାଙ୍କର 2 ସଶସ୍ତ୍ର ରୂପ ଦେଖାଇଲେ। ଏପରି ସେ ଅର୍ଜୁନଙ୍କୁ ଉତ୍ସାହିତ କଲେ। 400 ଫର୍ମ ଆଉ 200 ଫର୍ମ। ପ୍ରଥମେ ଏ ବିଶାଳ ରୂପରୁ ଧୀରେ ଧୀରେ ସେ ଚତୁର୍ଭୁଜ ରୂପ ଧାରଣ କଲେ, ଯେଉଁଥିରେ କି ନାରାୟଣଙ୍କ ରୂପ ଶଙ୍ଖ ଚକ୍ର ଗଦା ପଦ୍ମ ଅଛି। ଏ ରୂପକୁ ପ୍ରଥମେ ଦେଖାଇଲେ। ତାପରେ ଅର୍ଜୁନକୁ ସେ ନିଜର ଅରିଜିନାଲ ରୂପ ଶ୍ୟାମ ସୁନ୍ଦର ରୂପ ଦେଖାଇଲେ। ତ ସେ ନିଜ ଅରିଜିନାଲ ରୂପକୁ ଫେରି ଆସିଲେ। ତ ଏ ରୂପକୁ ଦେଖି ଅର୍ଜୁନ ବହୁତ ଖୁସି ହେଇଥିଲେ ଆଉ ତାଙ୍କ ମନରେ ସାହସ ଆସିଥିଲା। ତ ଭଗବାନଙ୍କର ଶ୍ୟାମ ସୁନ୍ଦର ରୂପ ଏତେ ସୁନ୍ଦର ରୂପ ଯେ ଯେ କେହି ମଧ୍ୟ ଏତେ ଏହା ଦେଖିବା ପରେ ଉତ୍ସାହିତ ହୋଇପଡେ। ତ ଅର୍ଜୁନଙ୍କର ମଧ୍ୟ ସେମ୍ ଜିନିଷ ହୋଇଛି। ତୁମକୁ ମୋର ଯେଉଁ ଦୁର୍ଲଭ ରୂପ ଦେଖାଗଲା ତାହାର ଦର୍ଶନ ଲାଭ ପାଇଁ ଦେବତା ମାନେ ସର୍ବଦା ଆଶାୟୀ ହୋଇଥାନ୍ତି। ତ କୃଷ୍ଣ କହୁଛନ୍ତି ଏ ମୋର ରୂପ ଯୋଉ ବିଶ୍ୱ ରୂପ ଅତ୍ୟନ୍ତ ଦୁର୍ଲଭ ରୂପ, ଏ ରୂପରେ ଭଗବାନ ଆଧ୍ୟାତ୍ମିକ ଜଗତରେ ନଥାନ୍ତି। ଆଧ୍ୟାତ୍ମିକ ଜଗତରେ ଭଗବାନ ଥାନ୍ତି ରାଧାକୃଷ୍ଣଙ୍କ ରୂପରେ, କୃଷ୍ଣଙ୍କ ରୂପରେ ବା ନାରାୟଣଙ୍କ ରୂପରେ। ବା ନାରାୟଣଙ୍କର ବିଭିନ୍ନ ରୂପ ଅଛି, ଯେମିତି ମତ୍ସ୍ୟ ରୂପ, କୂର୍ମ ରୂପ, ବରାହ ଦେବ, ନରସିଂହ ଦେବ। ତ ଏ ରୂପ ମାନଙ୍କରେ ବିଭିନ୍ନ ହରିଧାମରେ ସେ ରହିଥାନ୍ତି ବା ବୈକୁଣ୍ଠ ଲୋକ, ଅନେକ ବୈକୁଣ୍ଠ ଲୋକ ଅଛି। ଏ ବୈକୁଣ୍ଠ ଲୋକରେ ସେ ତାଙ୍କର ବିଭିନ୍ନ ରୂପରେ ରହିଥାନ୍ତି। କିନ୍ତୁ କୃଷ୍ଣ ଲୋକ ବା ଗୋଲକ ବୃନ୍ଦାବନ ଗୋଟେ ଯୋଉଠି ସେ ରାଧା କୃଷ୍ଣଙ୍କ ରୂପରେ ରହିଥାନ୍ତି, କୃଷ୍ଣଙ୍କ ରୂପରେ ରହିଥାନ୍ତି। କିନ୍ତୁ ଏଇ ଯୋଉ ବିଶ୍ୱରୂପ, ଏ ରୂପରେ ସେ ଆଧ୍ୟାତ୍ମିକ ଜଗତରେ ନଥାନ୍ତି। ତ ଏଇ ଯୋଉ ରୂପ ସେ ଦେଖେଇଛନ୍ତି, ଏ ରୂପ ସେ କେବଳ ଭୌତିକ ଜଗତରେ ଦେଖେଇଛନ୍ତି ଅର୍ଜୁନକୁ। ଏଇ ରୂପ ହେଲା ଭଗବାନଙ୍କର କେତେ ପାୱାର ଅଛି, power display of Krishna. Krishna କେତେ ପାୱାରଫୁଲ। ତ ବହୁତ ଦେବୀ ଦେବତା ଅଛନ୍ତି, ବହୁତ ଯୋଦ୍ଧା ଅଛନ୍ତି, ସେମାନେ ନିଜକୁ ବହୁତ ବଡ ଯୋଦ୍ଧା ବୋଲି ଭାବୁଛନ୍ତି। କିନ୍ତୁ ସେଇ ଯୋଦ୍ଧା ମାନେ, ସେଇ ଦେବତା ଦେବୀ ଦେବତା ମାନେ ଭଗବାନଙ୍କ ଶରୀରରେ ପ୍ରବେଶ କରୁଛନ୍ତି, ମୃତ୍ୟୁବରଣ କରୁଛନ୍ତି ଅତ୍ୟନ୍ତ ଦୟନୀୟ ଭାବରେ। ସେଇଠୁ ଆମେ ଜାଣିପାରୁଥିବୁ ଭଗବାନ କେତେ ମହାନ। ତେଣୁ ତାଙ୍କୁ କୁହାଯାଇଛି ଆଦିଦେବ, ଅଧିଦେବ। ଅଧିଦେବ ମାନେ ଦେବତା ମାନେ ଯାହାଙ୍କର ଅଧୀନ, ଆମେ ପଢିଥିଲୁ ଅଧିଦେବ, ଅଧିଯଜ୍ଞ। ଅଧିଦେବ ମାନେ ପ୍ରତ୍ୟେକ ଦେବୀ ଦେବତା ଯାହାଙ୍କ ଅଣ୍ଡରରେ ଅଛନ୍ତି, ସେ ହେଲେ ଏ ବିଶ୍ୱରୂପ ଭଗବାନଙ୍କର। ଭଗବାନ କହୁଛନ୍ତି ଏ ରୂପ ଦର୍ଶନ କରିବାକୁ ବହୁତ ଲୋକ ଆଶା ହେଇଥାନ୍ତି, ମେନଲି ଦେବୀ ଦେବତା ମାନେ, କିନ୍ତୁ ସେମାନେ ଏ ରୂପକୁ ଦେଖି ପାରନ୍ତି ନାହିଁ। କାହିଁକି? ସେମାନେ ଶୁଦ୍ଧ ଭକ୍ତ ନୁହନ୍ତି। ଭକ୍ତ୍ୟା ତୋ ସଖ୍ୟା ଅହମେବଂ ବିଭର୍ଜୁନ ଜ୍ଞାତୁଂ ଦ୍ରଷ୍ଟୁଂ ଚ ତତ୍ତ୍ୱେନ ପ୍ରବେଷ୍ଟୁଂ ଚ ପରନ୍ତପ। ଭକ୍ତ୍ୟା ତୋନ ଅନ୍ୟୟା ସଖ୍ୟା, ମୋର ପ୍ରିୟ ଅର୍ଜୁନ, କେବଳ ଅବିଭକ୍ତ ଭକ୍ତି ସେବା ଦ୍ଵାରା ମତେ ଜାଣିପାରିବ। କେବଳ ଏହି ଉପାୟରେ ତୁମେ ମୋର ରହସ୍ୟରେ ପ୍ରବେଶ କରିପାରିବ। ଯୋଉଟାକି ଭଗବାନ ପରେ କହିବେ ଭକ୍ତି ମାମ ଅଭିଜାନନ୍ତି, କେବଳ ଭକ୍ତି ମାଧ୍ୟମରେ ତୁମେ ମତେ ଜାଣିପାରିବ। ସେମ ଜିନିଷ କୃଷ୍ଣ 2 ଥର କହୁଛନ୍ତି, ଏଇଠି ଆଉ ଥରେ କହୁଛନ୍ତି, କେବଳ ଭକ୍ତି ସେବା ଦ୍ଵାରା ତୁମେ ମୋ ବିଷୟରେ ଜାଣିପାରିବ, ଆଉ କୌଣସି ମାଧ୍ୟମରେ ନୁହଁ, କୌଣସି ଜ୍ଞାନ ମାଧ୍ୟମରେ ନୁହଁ, କର୍ମ ମାଧ୍ୟମରେ ନୁହଁ, ଧ୍ୟାନ ମାଧ୍ୟମରେ ନୁହଁ, କେବଳ ଭକ୍ତି ମାଧ୍ୟମରେ। ଆଉ ଏଇ ଭକ୍ତି ମାଧ୍ୟମରେ ତୁମେ ମୋ ରହସ୍ୟରେ ପ୍ରବେଶ କରିପାରିବ। ତ ଭଗବାନ ହେଲେ ରହସ୍ୟମୟ। ଅନେକ କିଛି ରହସ୍ୟ ଅଛି ଯୋଉଟା ଆମେ ବୁଝିପାରିବୁ ନାହିଁ, ଜାଣିପାରିବୁ ନାହିଁ। ତ ଆମେ ସେ ରହସ୍ୟକୁ କେମିତି ବୁଝିପାରିବୁ? ନା, କେବଳ ଭକ୍ତି ମାଧ୍ୟମରେ ବୁଝିପାରିବୁ। ଭଗବାନ ଏମିତି କଣ ପାଇଁ କଲେ, ରାମଚନ୍ଦ୍ର ଏମିତି କଣ ପାଇଁ କଲେ, ତାଙ୍କର ଏ ଜିନିଷ କରିବାର ନଥିଲା, ଆମ ଭିତରୁ କିଛି ଲୋକ କହନ୍ତି। କିନ୍ତୁ ରାମଚନ୍ଦ୍ର କେବେ ଭୁଲ କରିପାରିବେ ନାହିଁ। କାହିଁକି? ସେ ହେଲେ ଭଗବାନ। ତ ଏଇଟା ଆମ ମନର ଭ୍ରମ। ଯେତେବେଳେ ଆମେ କୌଣସି ଜିନିଷ ବୁଝିପାରୁନାହୁଁ, ଆମକୁ ଲାଗେ ଏଇଟା ଭୁଲ। କିନ୍ତୁ ତାର ମାନେ ନୁହେଁ ଏଇଟା ଭୁଲ। ତାର ମାନେ ହେଲା ଆମେ ଏ ଜିନିଷ ବୁଝିପାରୁନାହୁଁ, ଆମକୁ ବୁଝିବାକୁ ପଡିବ। ତ ବେସିକ ପ୍ରିନ୍ସିପଲ ହେଲା ଭଗବାନଙ୍କ ଦ୍ଵାରା କେବେ ଭୁଲ ହୁଏ ନାହିଁ। ରାମଚନ୍ଦ୍ର ବଳିଙ୍କୁ ପଛରୁ ବଧ କରିଛନ୍ତି, ତାଙ୍କ ସହିତ ଡାଇରେକ୍ଟ ଯୁଦ୍ଧ କରିନାହାନ୍ତି। କିଛି ଲୋକ ଭାବି ପାରନ୍ତି ଏଇଟା ହେଲା ଭୁଲ। ସେଟା କେବେ ବି ଭୁଲ ନୁହଁ। କାହିଁକି? ତା ପଛରେ କିଛି ରହସ୍ୟ ଅଛି। ଭଗବାନ ଅର୍ଜୁନକୁ କହିଛନ୍ତି, ଯେତେବେଳେ ଭୀଷ୍ମଙ୍କ ହାତରେ ଧନୁତୀର ନାହିଁ, ସେ ଧନୁତୀର ଛାଡି ଦେଇଛନ୍ତି, ସେତେବେଳେ କହିଛନ୍ତି ତାଙ୍କୁ ଶରଶଯ୍ୟା କରିଦିଅ। ଅର୍ଜୁନ ତ ମନା କରିପାରିଥାନ୍ତେ, କିନ୍ତୁ ସେ ମନା କରିନାହାନ୍ତି। ସେ ଭଗବାନଙ୍କ କଥା ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି। ଯେତେବେଳେ କର୍ଣ୍ଣଙ୍କ ହାତରେ ଧନୁତୀର ନାହିଁ, ଭଗବାନ କହିଛନ୍ତି ତାର ମସ୍ତକ ଛିନ୍ନ କର। ଅର୍ଜୁନ କିଛି ଅବଜେକ୍ଟ କରିନାହାନ୍ତି, ସାଙ୍ଗେ ସାଙ୍ଗେ ଅସ୍ତ୍ର ମାରି ବଧ କରିଛନ୍ତି। କାହିଁକି? ଅର୍ଜୁନ ବୁଝିପାରିଛନ୍ତି ଧର୍ମର ଅର୍ଥ କଣ। ଯୋଉଟା ଶାସ୍ତ୍ରରେ ଲେଖା ଯାଇଛି ସେଇଟା ତ ଧର୍ମ, କିନ୍ତୁ ଯେତେବେଳେ ଭଗବାନ ଯୋଉ ଜିନିଷ କହନ୍ତି ସେ ଶାସ୍ତ୍ରଠୁ ଆହୁରି ଉର୍ଦ୍ଧ୍ୱରେ। ତ ତାର ଗୋଟେ ଏକ୍ଜାମ୍ପଲ ଆପଣମାନେ ଦେଖିପାରିବେ। ଯେତେବେଳେ ଅଶ୍ୱତ୍ଥମାଙ୍କର ବଧ କରାଯାଇଥିଲା, ତାର ଜଷ୍ଟ ଆଗରୁ କୃଷ୍ଣ କହିଥିଲେ ଯୁଧିଷ୍ଠିରଙ୍କୁ ଯେ ତୁମେ କୁହ ଅଶ୍ୱତ୍ଥମା ହତ। ଗୋଟେ ହାତୀକୁ ଭୀମସେନ ମାରିଦେଇ ହତ୍ୟା କରିଦେଇଥିଲେ, ତାଙ୍କ ନାମ ଥିଲା ଅଶ୍ୱତ୍ଥମା। ତ କୃଷ୍ଣ କହିଥିଲେ ତୁମେ କୁହ ଅଶ୍ୱତ୍ଥମା ହତ ହେଇଯାଇଛି, ଯାହାଫଳରେ ଦ୍ରୋଣ ନିଜର ଅସ୍ତ୍ର ତ୍ୟାଗ କରିବେ। କିନ୍ତୁ ଯୁଧିଷ୍ଠିର କରିବାକୁ ରାଜି ହେଇନଥିଲେ। ଯୁଧିଷ୍ଠିର ଏତେ ଧାର୍ମିକ ଥିଲେ ଯେ ତାଙ୍କ ରଥ 4 ଆଙ୍ଗୁଳି ଉପରେ ଚାଲୁଥିଲା, ମାଟି ଉପରେ ଚାଲୁଥିଲା। ଏତେ ଧାର୍ମିକ ଥିଲେ ସେ। ତ ସେ ମନା କରିଛନ୍ତି। ତାପରେ କୃଷ୍ଣ କିଛି ସମୟ ବୁଝେଇଲା ପରେ ସେ କହିଛନ୍ତି, କିନ୍ତୁ ପୁରା କୃଷ୍ଣଙ୍କ କଥା ମାନିନାହାନ୍ତି। ସେ କହିଛନ୍ତି ଅଶ୍ୱତ୍ଥମା ହତ ନର ବା କୁଞ୍ଜର। ତ ତାକୁ କୃଷ୍ଣ ଶଙ୍ଖ ବଜେଇକି ଉହାଡ଼ କରିଛନ୍ତି। ନହେଲେ ଆକ୍ଚୁଆଲି ସେ କୃଷ୍ଣଙ୍କ କଥା ମାନିନାହାନ୍ତି। ଭାବିଛନ୍ତି ମୁଁ ମିଥ୍ୟା କହିବା ମୋର ପାପ ହେଇଯିବ। କିନ୍ତୁ କିନ୍ତୁ କଣ ହେଇଛି ନା, ତାଙ୍କର ସମସ୍ତ ଧର୍ମ ନାଶ ହେଇଯାଇଛି, ବହୁତ ଧର୍ମ ନାଶ ହେଇଯାଇଛି, ଯାହାଫଳରେ ତାଙ୍କ ରଥ ଆଉଥରେ ମାଟିରେ ଚାଲିବା ଆରମ୍ଭ କରିଛି। କିନ୍ତୁ ଅର୍ଜୁନ ସେମିତି କରିନାହାନ୍ତି। ଅର୍ଜୁନ ସମ୍ପୂର୍ଣ୍ଣ ରୂପେ କୃଷ୍ଣକୁ ଗ୍ରହଣ କରିଛନ୍ତି। ସେ ଯାହା ବି କହିଛନ୍ତି, ଅର୍ଜୁନ ତାହାକୁ ସ୍ୱୀକାର କରିଛନ୍ତି, କୌଣସି ଅବଜେକ୍ସନ କରିନାହାନ୍ତି। ତ ଏଥିପାଇଁ ଅର୍ଜୁନ ହେଲେ ହାଇଏଷ୍ଟ ଡିଭୋଟି। ପାଣ୍ଡବ ମାନଙ୍କ ଭିତରେ ସେ ସବୁଠୁ ଶ୍ରେଷ୍ଠ, ଆଉ ସେ ହିଁ କ୍ୱାଲିଫାଏ କରିଛନ୍ତି କୃଷ୍ଣଙ୍କ ମୁଖରୁ ସେ ପରମ ବାଣୀ ଶୁଣିବାକୁ। ଆଉ କୌଣସି ପାଣ୍ଡବ ମାନେ ମଧ୍ୟ କ୍ୱାଲିଫାଏ କରିନାହାନ୍ତି। ନହେଲେ କୃଷ୍ଣ ସମସ୍ତ ପାଣ୍ଡବଙ୍କୁ ବସେଇକି ଭଗବତ ଗୀତା ଶୁଣେଇ ପାରିଥାନ୍ତେ। ସମସ୍ତ ଲୋକଙ୍କୁ ବସେଇକି ଏକାଥରେ ଭଗବତ ଗୀତା ଶୁଣେଇ ପାରିଥାନ୍ତେ, କିନ୍ତୁ ଆଉ କାହାର କ୍ୱାଲିଫିକେସନ ନଥିଲା କୃଷ୍ଣଙ୍କ ମୁଖରୁ ଡାଇରେକ୍ଟଲି ଭଗବତ ଗୀତା ଶୁଣିବା ପାଇଁ। ତ ଅଲ୍ଟିମେଟଲି ଧର୍ମ କଣ? ଯୋଉଟା ଶାସ୍ତ୍ରରେ ଲେଖା ହେଇଛି ସେଇଟା ଧର୍ମ, କିନ୍ତୁ ଭଗବାନ ଯୋଉ ଜିନିଷ କହୁଛନ୍ତି ସେ ଶାସ୍ତ୍ରରୁ ଆହୁରି ଉର୍ଦ୍ଧ୍ୱରେ। ତ ଏଠି କୃଷ୍ଣ ଯୋଉ ଜିନିଷ କହୁଛନ୍ତି ସେଇଟା ହିଁ ଧର୍ମ। ଯଦି ଆମେ ତାକୁ ବୁଝିପାରୁନାହୁଁ, ଆମକୁ ବୁଝିବାକୁ ଚେଷ୍ଟା କରିବା ଉଚିତ, କିନ୍ତୁ ଆମେ କେବେ ବି ଭାବିବା ଉଚିତ ନୁହଁ ଏଇଟା ଭୁଲ ବୋଲି। ମତ୍କର୍ମ କୃଷ୍ଣ ମତ୍ପର୍ମ ମଦ୍ଭକ୍ତ ସଙ୍ଗବର୍ଜିତାଃ ନିର୍ବୈରାଃ ସର୍ବଭୂତେଷୁ ଯଃ ସ ମାମେତି ପାଣ୍ଡବ। ହେ ପ୍ରିୟ ଅର୍ଜୁନ, ଯେଉଁମାନେ ଶୁଦ୍ଧ ଭକ୍ତି ସେବାରେ ନିୟୋଜିତ, ସେ ପୂର୍ବ କାର୍ଯ୍ୟକଳାପର ପ୍ରଦୂଷଣରୁ ମୁକ୍ତ ଏବଂ ମାନସିକ କଳ୍ପନାରୁ ମୁକ୍ତ, ଯେ ପ୍ରତ୍ୟେକ ଜୀବଙ୍କ ପାଇଁ ବନ୍ଧୁତ୍ୱପୂର୍ଣ୍ଣ, ସେ ନିଶ୍ଚିତ ଭାବେ ମୋ ପାଖକୁ ଆସେ। ତ ଏଇଠି ଆମେ ଆଗରୁ ବହୁତ ପାପ କରିଛୁ, ଏବେ ମଧ୍ୟ ପ୍ରତି ପଦରେ ଆମେ ପାପ କରୁଛୁ। କଳି ଯୁଗରେ ପ୍ରତି ଷ୍ଟେପରେ ଆମେ ପାପ କରୁଛୁ। ଇଭିନ୍ ଆମେ ଖାଦ୍ୟ ଖାଉଛୁ ସେଥିରେ ମଧ୍ୟ ପାପ କରୁଛୁ। ତ ପଦମ ପଦମ ୟଦ୍ ବିପଦମ, ପ୍ରତି ଷ୍ଟେପରେ ଆମେ ପାପ କରୁଛୁ। ସେ ପାପରୁ ମୁକ୍ତ କେମିତି ହବୁ? କୌଣସି ଦାନ ଧର୍ମ ମାଧ୍ୟମରେ, ପୁଣ୍ୟ କର୍ମ ମାଧ୍ୟମରେ ପାପରୁ ମୁକ୍ତ ହେଇପାରିବ ନାହିଁ। ପାପରୁ ମୁକ୍ତ ହେବାର ରାସ୍ତା ହେଲା ଭକ୍ତି ମାର୍ଗ, ଭକ୍ତି ଯୋଗ। ତ ଭଗବାନ କହୁଛନ୍ତି ଯେ ଶୁଦ୍ଧ ଭକ୍ତି, ଭକ୍ତି ଯିଏ ପ୍ରାକ୍ଟିସ କରେ ସେ ଧୀରେ ଧୀରେ ସମସ୍ତ ପ୍ରଦୂଷଣରୁ ମୁକ୍ତ ହୋଇଯାଏ, ସମସ୍ତ ପାପରୁ ମୁକ୍ତ ହୋଇଯାଏ, କଳ୍ପନା ଜଳ୍ପନା ମେଣ୍ଟାଲ ସ୍ପେକୁଲେସନରୁ ମୁକ୍ତ ହୋଇଯାଏ। ଆମେମାନେ ବିଭିନ୍ନ ପ୍ରକାର ମାନସିକ ଭାବରେ ଆନାଲିସିସ୍ କରୁ, ଭଗବାନ ଏମିତି କାହିଁ କଲେ, ସେମିତି କାହିଁ କଲେ, ସେମିତି କାହିଁ କଲେ, ଏଇଟା ଠିକ ନା ଭୁଲ। ତ ଆମେ ଯେତେବେଳେ ଭକ୍ତି ସେବା କରୁ ଆମେ ଜାଣିପାରୁ ଏସବୁ ଜିନିଷ ହେଲା ୱେଷ୍ଟ ଅଫ ଟାଇମ। କୌଣସି ଜିନିଷ ଭଗବାନଙ୍କର ଭୁଲ ନଥାଏ। ଯଦି ଆମକୁ ଲାଗୁଛି ଭୁଲ, ତାହେଲେ ଆମେ ଭୁଲ ବୁଝିଛୁ। ଏଇଟା ଆମ ମନର ଭୁଲ ବା ଆମର ଜ୍ଞାନର ଅଭାବ। ଆମକୁ ଅଧିକ ଜ୍ଞାନ ଆହରଣ କରିବାକୁ ପଡିବ, ଆଚାର୍ଯ୍ୟ ମାନଙ୍କୁ ପଚାରିବାକୁ ପଡିବ, ଆଉ ଜାଣିବାକୁ ପଡିବ ଏଇଟା ଭଗବାନ କଣ ପାଇଁ ଏମିତି କରିଛନ୍ତି। ତ ଭକ୍ତମାନେ ସେ ଜିନିଷ କରନ୍ତି ନାହିଁ, ସମସ୍ତ କଳ୍ପନା ଜଳ୍ପନାରୁ ସେ ମୁକ୍ତ ହୋଇଯାଆନ୍ତି। କାହିଁକି ନା ସେ ଭଗବାନଙ୍କୁ ଅନକଣ୍ଡିସନାଲି ଆକ୍ସେପ୍ଟ କରନ୍ତି ଯେ ଭଗବାନ ଯୋଉ ଜିନିଷ କରିଛନ୍ତି ଏଇଟା କେବେ ଭୁଲ ହେଇ ନପାରେ। ତ କୃଷ୍ଣ କହୁଛନ୍ତି ଏଇ ଟାଇପର ଭକ୍ତମାନେ ଆଗରୁ ଯେତେ ପାପ କରିଥିଲେ ମଧ୍ୟ ସବୁ ପାପରୁ ସେମାନେ ମୁକ୍ତ ହେଇଯାଆନ୍ତି, ଆଉ ସେମାନେ ନିଶ୍ଚୟ ମୋ ପାଖକୁ ଆସନ୍ତି। ତ ଏଇଟା ଥିଲା ଆଜିର ସମାରି। ହେ ଯୋଗେଶ୍ୱର, ହେ ପ୍ରଭୁ, ଯଦି ଆପଣ ମନେ କରିଥାନ୍ତି ଯେ ମୁଁ ଆପଣଙ୍କର ସ୍ୱରୂପ ଦେଖିବାକୁ ସମର୍ଥ ହେବି, ତେବେ ଆପଣଙ୍କର ସେ ଅବିନାଶୀ ସ୍ୱରୂପ ଦର୍ଶନ କରନ୍ତୁ। ସର୍ବତ୍ର ଆପଣଙ୍କର କିରୀଟଧାରୀ, ଗଦା ହସ୍ତ, ଚକ୍ରଧାରୀ, ତେଜମୟ ଦୀପ୍ତିମୟ ରୂପ ଦେଖିବାକୁ ପାଉଛି। ଆପଣଙ୍କର ସେ ଅପରିମିତ ଜ୍ୱଳନ୍ତ ଅଗ୍ନି ବା କୋଟି ସୂର୍ଯ୍ୟ ପ୍ରଭା ନିରୀକ୍ଷଣ କରିବାକୁ ଅତ୍ୟନ୍ତ କଷ୍ଟ ହେଉଛି। ସର୍ବେ ଦେବଗଣ ଆପଣଙ୍କ ଭିତରେ ହିଁ ପ୍ରବେଶ କରୁଛନ୍ତି। କେହି କେହି ଭୀତତ୍ରସ୍ତ ହୋଇ କରପତ୍ର ସଂଯୋଗରେ ଆପଣଙ୍କର ଗୁଣ କୀର୍ତ୍ତନ କରୁଛନ୍ତି। କଲ୍ୟାଣ ହେଉ କହି ମହର୍ଷି ସିଦ୍ଧଗଣ ଭାବପୂର୍ଣ୍ଣ ହୋଇ ସୁନ୍ଦର ସୁନ୍ଦର ସ୍ତୋତ୍ରରେ ଆପଣଙ୍କର ସ୍ତୁତି ଗାନ କରୁଛନ୍ତି। ତାପରେ କୃଷ୍ଣ କହିଛନ୍ତି, କେବଳ ଅବିଭକ୍ତ ଭକ୍ତି ସେବା ଦ୍ୱାରା ମତେ ଜାଣିପାରିବ, କେବଳ ଏହି ଉପାୟରେ ତୁମେ ଆମ ରହସ୍ୟରେ ପ୍ରବେଶ କରିପାରିବ। ଏଇଟା ଅତି ସୁନ୍ଦର ରୂପ ଭଗବାନ ଦେଖେଇଛନ୍ତି ଅର୍ଜୁନକୁ। ଏ ଥିଲା ଆଜିର ଅଧ୍ୟାୟ। ଆପଣଙ୍କର କିଛି କ୍ୱେଶ୍ଚନ ନେବା ଆଗରୁ ଛୋଟ ପ୍ରେଜେଣ୍ଟେସନ ଟେ ଦେଖେଇବି, ତାପରେ ଆପଣଙ୍କର କ୍ୱେଶ୍ଚନ ନେବି। ହରେ କୃଷ୍ଣ ମାତାଜୀ, ସ୍ଲାଇଡ ଦେଖା ଯାଉଛି? ଆଜ୍ଞା ପ୍ରଭୁଜୀ ଦେଖା ଯାଉଛି। ତ ବହୁତ ସମୟରେ ଆମ ମନରେ କନଫ୍ୟୁଜ ଥାଏ ଭୌତିକ ଜିନିଷ ଆଉ ଆଧ୍ୟାତ୍ମିକ ଜିନିଷ। ବହୁତ ଲୋକ କହନ୍ତି ଆମେ ଆଧ୍ୟାତ୍ମିକତା କଣ ପାଇଁ ପ୍ରାକ୍ଟିସ କରିବୁ, ଆମ ଆଧ୍ୟାତ୍ମିକତା କିଛି ଦରକାର ନାହିଁ ଆମ ଲାଇଫରେ। ତ କିନ୍ତୁ ଆମେ ଦେଖିବୁ ଆଧ୍ୟାତ୍ମିକତା ଆମର ଗୋଟେ ଗୋଟେ ଅଂଶ, ଆମ ଶରୀରର, ଆମ ଜୀବନର ଗୋଟେ ଅଂଶ। ଯେମିତି ଆମ ଶରୀରର ଗୋଟେ ଅଙ୍ଗ, ବହୁତ ଛୋଟ ଅଙ୍ଗଟେ ହେଇଥାଇପାରେ, ଯେମିତି କାଣି ଆଙ୍ଗୁଠି, ଗୋଡର କାଣି ଆଙ୍ଗୁଠି ଆମର ବେଶୀ କିଛି କାମରେ ଆସେ ନାହିଁ। କିନ୍ତୁ ଯେତେବେଳେ ସେଇ କାଣି ଆଙ୍ଗୁଠି ରୋଗିଣା ହେଇଯାଏ, ସେ କାଣି ଆଙ୍ଗୁଠିରେ କଣ ଇନଫେକ୍ସନ ହେଇଯାଏ, ତାହେଲେ ଆମ ସାରା ଶରୀର କଷ୍ଟ ପାଏ। ଏ ତ ଆମର କୌଣସି କାମରେ ବେଶୀ କିଛି କାର୍ଯ୍ୟରେ ଆସେ ଆସେ, କିନ୍ତୁ ଯେତେବେଳେ କଷ୍ଟ ରୋଗିଣା ହେଇଯାଏ, ସାରା ଶରୀର କଷ୍ଟ ପାଏ। ଠିକ ସେମିତି ଏ ଆଧ୍ୟାତ୍ମିକତା ଆମର ଗୋଟେ ଅଙ୍ଗ। ଯଦି ଆଧ୍ୟାତ୍ମିକତାକୁ ଆମେ ଠିକ ୱେରେ ନ ନେଲୁ, ତାହେଲେ ଏ ରୋଗିଣା ହେଇଯିବ। ତାହେଲେ ଆମେ ସବୁବେଳେ କଷ୍ଟ ପାଇବୁ, ଯୋଉଟା କି ଆଜି ଆମେ ଦୁନିଆରେ କଷ୍ଟ ପାଇବାର ଗୋଟେ କାରଣ। ଆମେ ଭାବି ଦେଇଛୁ ଆଧ୍ୟାତ୍ମିକତା ଆମ ପାଇଁ ୟୁଜଲେସ୍, ଆମର କୌଣସି କାର୍ଯ୍ୟରେ ଆସେ ନାହିଁ। କାହିଁକି ନା ଆମେ ବିଜ୍ଞାନ ଉପରେ ବହୁତ ବିଶ୍ୱାସ କରୁ। ଆମ ବିଜ୍ଞାନ ଆମକୁ ଏମିତି କରିଦେଇଛି, ଆମ ବିଜ୍ଞାନ ଏବେ ବହୁତ ଆଡଭାନ୍ସ, ଆମେ ଚାହିଁଲେ କିଛି ବି କରିପାରିବୁ, ଆଧ୍ୟାତ୍ମିକତା ଆମ ଲାଇଫରେ କୌଣସି କାର୍ଯ୍ୟରେ ଆସିବ ନାହିଁ, ଏମିତି ଭାବି ଦେଇଛୁ। କିଛି ଲୋକ କହନ୍ତି, "Science gives us stability and spirituality confuses us." କିଛି ଲୋକ କହନ୍ତି, ବିଜ୍ଞାନ ଆମକୁ ଷ୍ଟେବିଲିଟି ଦିଏ, କାହିଁକି ନା ସେ ବହୁତ କିଛି ପ୍ରମାଣ ସହିତ କହିଥାଏ। କିନ୍ତୁ ଆଧ୍ୟାତ୍ମିକତା ଆମକୁ କନଫ୍ୟୁଜ କରେ। ଏଇଟା କର, ସେଇଟା କର, ସେଇଟା କର, ତାର କୌଣସି ପ୍ରମାଣ ନାହିଁ। ପ୍ରମାଣ ନାହିଁ ନୁହଁ, ପ୍ରମାଣ ଅଛି, ଆମେ ତାକୁ ଜାଣିନାହୁଁ। ତ ସେଇ ଜିନିଷ ଆଗରୁ କୁହାଯାଇଛି ଗତ କ୍ଲାସରେ ଯେ ପ୍ରମାଣ ବୋଲି ଯୋଉ ଜିନିଷ ଜାଣୁଛୁ, ସେମ ପ୍ରମାଣ ଆଧ୍ୟାତ୍ମିକତାରେ ବି ଅଛି। କିନ୍ତୁ ଆମେ ସେ ଜିନିଷ ଜାଣିନାହୁଁ, ତେଣୁ ଆମେ ଭାବୁଛୁ ଯେ ଆଧ୍ୟାତ୍ମିକତାରେ କୌଣସି ପ୍ରମାଣ ନାହିଁ। କିନ୍ତୁ ଆଧ୍ୟାତ୍ମିକତାରେ ସେମ ପ୍ରମାଣ ଅଛି, ଯୋଉଟା କି ସାଇନ୍ସରେ ଅଛି, ଆମେ ତାକୁ ଗ୍ରହଣ କରୁଛୁ। ତେଣୁ କୁହାଯାଇଛି, ଯଦି ଭୌତିକ ବିଜ୍ଞାନକୁ ତୁମେ ଗ୍ରହଣ କରୁଛ, ସେଇ ପ୍ରମାଣ ଯଦି ଆଧ୍ୟାତ୍ମିକ ବିଜ୍ଞାନରେ ଅଛି, ତାହେଲେ ତାକୁ ଗ୍ରହଣ କରିବାର ଅସୁବିଧା କଣ? ତ ପ୍ରଥମେ ପ୍ରମାଣ ଅଛି। ଦୁଇରେ, ସାଇନ୍ସ ଆମକୁ ଷ୍ଟେବିଲିଟି ଦିଏ ଆଉ ସ୍ପିରିଚୁଆଲିଟି କନଫ୍ୟୁଜ କରେ, ଏଇଟା ମଧ୍ୟ ଠିକ ନୁହଁ। କାହିଁକି ନା କନଫ୍ୟୁଜନ କେତେବେଳେ ଆସେ ନା ଯେତେବେଳେ ଆମେ ଅଜ୍ଞାନତାର ଶିକାର ହେଇଥାଉ, ଆମେ ତା ବିଷୟରେ କୌଣସି ଜ୍ଞାନ ନଥାଏ। ତ ଆମେ ଆଧ୍ୟାତ୍ମିକତା ବିଷୟରେ କୌଣସି ଜିନିଷ ଜାଣିନାହୁଁ, ପଢିଲୁ ନାହିଁ, ଜାଣିଲୁ ନାହିଁ, ତ ଆମେ ତା ବିଷୟରେ ଜାଣିବୁ କେମିତି? ତ ଡେଫିନେଟଲି ଆମେ କନଫ୍ୟୁଜ ହବୁ। ଯଦି ଆମେ ତା ବିଷୟରେ ଜ୍ଞାନ ଅର୍ଜନ କରିବୁ, ଦେଖିବୁ ଏଥିରେ କନଫ୍ୟୁଜନର କୌଣସି ସ୍ଥାନ ହିଁ ନାହିଁ। ଏଟା ବହୁତ ସିମ୍ପଲ ଜିନିଷ। ଯେମିତି ବିଜ୍ଞାନ ଆମକୁ ସିମ୍ପଲ ଲାଗୁଛି, କାହିଁକି ନା ଆମେ ପଢୁଛୁ, ଜାଣୁଛୁ, ଏଇଟା ପଢିଲେ ଜାଣିଲେ ବି ଆମକୁ ବହୁତ ସିମ୍ପଲ ଲାଗିବ। କିଛି ଲୋକ କହନ୍ତି, ଆଧ୍ୟାତ୍ମିକତା ଆମକୁ କନଫ୍ୟୁଜ କରେ, କିନ୍ତୁ ଭୌତିକ ବିଜ୍ଞାନ ଆମକୁ ଷ୍ଟେବିଲିଟି ଦିଏ। ତ ଏଇଟା ଭୁଲ ତଥ୍ୟ। ଆପଣ କୌଣସି ଅଫିସକୁ ଯାଆନ୍ତୁ, କୌଣସି ମାର୍କେଟ ଯାଆନ୍ତୁ, ଆପଣ ଦେଖନ୍ତୁ ଲୋକମାନେ କେତେ କନଫ୍ୟୁଜ, କେତେ ଟେନସନ। ଏଇ ଯୋଉ ଚିତ୍ର ମାନଙ୍କରେ ଦେଖିପାରିବେ, ଟେନସନ, କନଫ୍ୟୁଜନ, କଣ କରିବେ କଣ ନାହିଁ କିଛି ଜଣା ନାହିଁ। ଏ ସବୁ ଜିନିଷ ହଉଛି ଭୌତିକ ବିଜ୍ଞାନରୁ, ଆଧ୍ୟାତ୍ମିକ ବିଜ୍ଞାନ ପାଇଁ ନୁହଁ। ତ ଆମ ବିଜ୍ଞାନ ଆମକୁ ରିଏଲି କନଫ୍ୟୁଜ କରାଉଛି, ଆଧ୍ୟାତ୍ମିକ ବିଜ୍ଞାନ ନୁହଁ। ଆଜି ଆମେ ବହୁତ ଟେନସନରେ ଅଛୁ, କଣ ପାଇଁ ନା ଯେହେତୁ ଭୌତିକ ବିଜ୍ଞାନ ଆମକୁ ସେ ଲେଭେଲକୁ ପହଞ୍ଚେଇଛି। ଏସବୁ ଜିନିଷ ହେଇଛି ଭୌତିକ ବିଜ୍ଞାନ ପାଇଁ। ଗଛ କାଟି ଦେଇଛୁ, ବିଭିନ୍ନ ପ୍ରକାର ବମ୍ ବ୍ଲାଷ୍ଟ କରୁଛୁ, ନ୍ୟୁକ୍ଲିୟର ଥ୍ରେଟ୍ ଆସିଯାଇଛି, ଆଉ ଲୋକମାନେ ଖାଇବାକୁ ପାଉନାହାନ୍ତି, ପୁରା ଅଳିଆ କରିଦେଇଛୁ, ଆମ ପୃଥିବୀକୁ ନଷ୍ଟ କରିଦେଇଛୁ। ଏ ସବୁ ଜିନିଷ ଭୌତିକ ବିଜ୍ଞାନ ପାଇଁ ହେଇଛି, ଆଧ୍ୟାତ୍ମିକ ବିଜ୍ଞାନ ପାଇଁ ନୁହଁ। ତ ଆମେ ଅଜ୍ଞାନତା ବଶତଃ ଭାବି ଦେଇଛୁ ଯେ ଭୌତିକ ବିଜ୍ଞାନ ଆମର ବହୁତ କିଛି କାର୍ଯ୍ୟ କରୁଛି ଆଉ ଆଧ୍ୟାତ୍ମିକ ବିଜ୍ଞାନ ଆମ ପାଇଁ ୟୁଜଲେସ୍। କିନ୍ତୁ ତାର ଠିକ ହେଲା ଓଲଟା। ଭୌତିକ ବିଜ୍ଞାନ ଆମକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦେଇଛି। କାହିଁକି ନା ଭୌତିକ ବିଜ୍ଞାନରେ ଯୋଉ ବୈଜ୍ଞାନିକ ମାନେ ଅଛନ୍ତି, ଆଜିର ବୈଜ୍ଞାନିକ, ଅଧିକାଂଶ ବୈଜ୍ଞାନିକ ହେଲେ ଏଥେଇଷ୍ଟ, ନାସ୍ତିକ। କିନ୍ତୁ ପୁରା କାଳରେ ଯୋଉ ବୈଜ୍ଞାନିକ ଥିଲେ, ସେମାନେ ନାସ୍ତିକ ନଥିଲେ, ସେମାନେ ଆସ୍ତିକ ଥିଲେ। ସେମାନେ ଭଗବାନଙ୍କ ସଂସ୍ଥାକୁ ବିଶ୍ୱାସ କରୁଥିଲେ, ତେଣୁ ସେମାନେ ପୃଥିବୀକୁ ନଷ୍ଟ କରୁନଥିଲେ। ଆଇନଷ୍ଟାଇନ, ନ୍ୟୁଟନ, ଏମାନେ ସମସ୍ତେ ଭଗବାନଙ୍କ ସଂସ୍ଥାକୁ ବିଶ୍ୱାସ କରୁଥିଲେ। କିନ୍ତୁ ଆଜିକାଲିର ବୈଜ୍ଞାନିକ ଆଉ ଭଗବାନଙ୍କ ସଂସ୍ଥାକୁ ବିଶ୍ୱାସ କରୁନାହାନ୍ତି। ସେମାନେ ଭାବୁଛନ୍ତି, ଆମେ ବିଜ୍ଞାନ ମାଧ୍ୟମରେ ସବୁ କିଛି ଜିନିଷ କରିଦେବୁ। ଯେମିତି କହିଛନ୍ତି, ଆମ ଶରୀର କେମିକାଲ ରୁ ତିଆରି ହେଇଛି, ଏଥିରେ ଭଗବାନଙ୍କର କୌଣସି ହାତ ନାହିଁ। ତ ତାଙ୍କୁ ଦିଆଯାଇଛି ସବୁ କିଛି କେମିକାଲ ନେଇକି ଗୋଟେ ଶରୀର ତିଆରି କର। ମଣିଷ ଶରୀର ତ ତିଆରି କରିବା ବହୁତ ଦୂରର କଥା, ଗୋଟେ ପିମ୍ପୁଡି ମଧ୍ୟ ତିଆରି କରିପାରୁନାହାନ୍ତି। ତ ଏଥିରେ ସେ ଫେଲିୟର ହେଇଛି। ତାପରେ ଆମେ ପ୍ରମାଣ କରିବାକୁ ଚାହୁଁଛୁ ଭୌତିକ ବିଜ୍ଞାନରେ ଯେ ପୃଥିବୀକୁ ଭଗବାନ ସୃଷ୍ଟି କରିନାହାନ୍ତି, ଏ ଆପେ ଆପେ ସୃଷ୍ଟି ହେଇଛି। ତ କେମିତି ସେମାନେ ପ୍ରମାଣ କରିବାକୁ ଚାହୁଁଛନ୍ତି ନା ଗୋଟେ ଥିଓରି ଅଛି, ବିଗ ବ୍ୟାଙ୍ଗ ଥିଓରି। ସେମାନେ କହୁଛନ୍ତି, ଗୋଟେ ବିଶାଳ ବ୍ଲାଷ୍ଟ ହେଇଗଲା ଆଉ ସେ ବ୍ଲାଷ୍ଟ ମାଧ୍ୟମରେ ପୃଥିବୀରେ ସବୁ ଜୀବଜନ୍ତୁ ସୃଷ୍ଟି ହେଇଗଲେ। ଆଉ ସେଇଟାକୁ ସେ ପ୍ରମାଣ କରିବାକୁ ଚାହୁଁଛନ୍ତି ବିଭିନ୍ନ ସ୍ଥାନରେ ବ୍ଲାଷ୍ଟ କରି। କୋଟି କୋଟି ଟଙ୍କା ନଷ୍ଟ କରିଛନ୍ତି ଏସବୁ କାର୍ଯ୍ୟରେ, ଯୋଉଟା କି ଆମ ପାଇଁ ୟୁଜଲେସ୍। ଏଥିରେ ସେମାନେ କେବେ ବି, କେତେ ବର୍ଷ ହେଲାଣି, ତାର କୌଣସି ରେଜଲ୍ଟ ମିଳେ ନାହିଁ ଆଉ ମିଳିବାର ଚାନ୍ସ ମଧ୍ୟ ନାହିଁ। ଏତେ ଶହ ଶହ ବର୍ଷ ପରେ ମଧ୍ୟ ମଣିଷ ଗୋଟେ ଛୋଟ କୀଟ ପତଙ୍ଗଟେ ମଧ୍ୟ ତିଆରି କରିପାରେ ନାହିଁ। ତ ଏଇ ହେଲା ଆମର ଭୌତିକ ଜଗତ। ଆମେ କଣ ହଉଛି ଆମେ ଜାଣିପାରୁନାହୁଁ। ଆମେ ନିଜକୁ ଡିଗ୍ରେଡ କରିଦଉଛୁ, ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରୁଛୁ। ଆମେ ନୀତି ନିୟମ କିଛି ମାନୁନାହୁଁ ଆଧ୍ୟାତ୍ମିକତାରେ, ତ ଆମେ ରୋଗିଣା ହେଇଯାଉଛୁ, ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହଉଛି। ଆଉ ତାପରେ ସେ ରୋଗକୁ ଆମେ ଟ୍ରିଟମେଣ୍ଟ କରୁଛୁ। ତ ଆମେ ଆଡଭାନ୍ସ ହେଇନାହୁଁ। ଆମେ ଏଇ ଯୋଉ ବିଭିନ୍ନ ପ୍ରକାର ନୀତି ନିୟମ ନ ମାନି ଆମେ ନେଗେଟିଭ ହେଇଯାଇଛୁ। ତାପରେ ଆମେ ଜିରୋକୁ ଆସିବାକୁ ଚେଷ୍ଟା କରୁଛୁ। କାହିଁକି ନା ଆମର ଯୋଉ ଆଧ୍ୟାତ୍ମିକ ବିଜ୍ଞାନରେ ଯୋଉ ଯୋଉ ଜିନିଷ ଲେଖା ହେଇଛି, ଆମେ ଯଦି ସେ ଜିନିଷ ମାନିବୁ ଆଉ ଆମକୁ ରୋଗ ହବ ନାହିଁ। ଯୋଉ ଜିନିଷ ପାଇଁ ଆମେ କଷ୍ଟ ପାଉଛୁ, ତାପରେ ପୁଣି ଆମେ ଚେଷ୍ଟା କରୁଛୁ ମଡର୍ନ ସାଇନ୍ସକୁ ଡେଭଲପ କରିକି ସେ ରୋଗରୁ ମୁକ୍ତି ପାଇବା ପାଇଁ, ଆଉ ସେଇଟା ପସିବଲ ବି ହଉନାହିଁ। ତ ଆମେ ନେଗେଟିଭ କୁ ପଳେଇଛୁ ଆଉ ଧୀରେ ଧୀରେ ଚେଷ୍ଟା କରୁଛୁ ଜିରୋକୁ ଆସିବାକୁ। ପଜିଟିଭ କୁ ଆସିବାକୁ ତ ଚାନ୍ସ ବହୁତ କମ। ତ ଏଇଟା ହେଲା ଆମର ଭୌତିକ ଜଗତ। ତ ଆଧ୍ୟାତ୍ମିକ ଜଗତରେ କିନ୍ତୁ ସେମିତି ହୁଏ ନାହିଁ। ଏଇଟା ଦେଖନ୍ତୁ, practicing spiritual practice, practicing spiritual science। ତ ଏଥିରେ ଆପଣ ଦେଖନ୍ତୁ, ଆଧ୍ୟାତ୍ମିକ ବିଜ୍ଞାନର ପ୍ରଥମ ଜିନିଷ ହେଲା nature is our mother। ପ୍ରକୃତି ହେଲା ଆମର ମା। ତ କେହି ତାର ମାକୁ ହତ୍ୟା କରିଦେଇ ପାରେ ନାହିଁ। ଏଟା ହେଲା ଆମର ପ୍ରଥମ ଜିନିଷ। ତ ଆମେ ବିଜ୍ଞାନର ଡେଭଲପମେଣ୍ଟର ଆମର କୌଣସି ଅସୁବିଧା ନାହିଁ। ଆପଣ କ୍ୱେଶ୍ଚନ ପଚାରି ପାରନ୍ତି, ତାହେଲେ ସାଇନ୍ସ କଣ ଡେଭଲପ ହବା ଉଚିତ ନୁହଁ? ଆମେ କଣ ସେମିତି ବଣ ଜଙ୍ଗଲରେ ବୁଲିବା ପରେ ରହିବା ଉଚିତ? ଅଜ୍ଞାନୀ ଲୋକମାନେ ପଚାରି ପାରନ୍ତି। ତ ସାଇନ୍ସ ଡେଭଲପ ହବା ଉଚିତ, କିନ୍ତୁ ସାଇନ୍ସ ସେତିକି ଡେଭଲପ ହବା ଉଚିତ, ସେଇ ୱେରେ ଡେଭଲପ ହବା ଉଚିତ ଯେମିତି ଆମେ ନେଚରକୁ ନଷ୍ଟ କରିବୁ ନାହିଁ। ଆମ ପରିବାରର ଜଣକୁ ମାରିକି ଆଉ ଜଣକୁ ବଞ୍ଚେଇବା, ଏଇଟା କେବେ ଇଣ୍ଟେଲିଜେଣ୍ଟର କାର୍ଯ୍ୟ ନୁହଁ। ଜଣକୁ ମାରିବୁ ଆଉ ଜଣକୁ ବଞ୍ଚେଇବୁ, ଏଇଟା ଇଣ୍ଟେଲିଜେନ୍ସର କାମ ନୁହଁ। ଇଣ୍ଟେଲିଜେଣ୍ଟ ଲୋକର କାମ ହେଲା କେମିତି ସମସ୍ତଙ୍କୁ ସମାନ ଭାବରେ ଟ୍ରିଟ କରିବ ଆଉ ସମସ୍ତେ ଯେମିତି ଖୁସିରେ ରହିବେ। ତ ଆମେ ଯେତେବେଳେ ଦେଖୁଛୁ କୌଣସି ବୈଜ୍ଞାନିକ ପରୀକ୍ଷାରେ ଆମର ନେଚରକୁ ନଷ୍ଟ ହଉଛି, ସେ ବୈଜ୍ଞାନିକ ପରୀକ୍ଷା ସେଇଠି ହିଁ ବନ୍ଦ କରିଦେବା ଉଚିତ। ଏଇଟା ହେଲା ଆଧ୍ୟାତ୍ମିକତା। ତ ଆଧ୍ୟାତ୍ମିକତାରେ nature is our mother, how can we kill her? ତ ଯାହା ଫଳରେ ଆଜି ଯେତେ ଅସୁବିଧା ଆମେ ପାଇଛୁ ନେଚରକୁ ନଷ୍ଟ କରିକି, କାହିଁକିନା ଆମ ନେଚର ଅଲରେଡି ବହୁତ କିଛି ନଷ୍ଟ ହେଇଯାଇଛି, ଆଉ ତାକୁ ନର୍ମାଲ ଲେଭେଲକୁ ଆଣିବା ବହୁତ କଷ୍ଟ। ଏସବୁ ହେଇଛି ଭୌତିକ ବିଜ୍ଞାନ ପାଇଁ। ତ ଆଧ୍ୟାତ୍ମିକ ବିଜ୍ଞାନ ଯେତେବେଳେ ପ୍ରାକ୍ଟିସ କରୁଛୁ, ଦେଖନ୍ତୁ ଏମାନେ କେତେ ଖୁସିରେ ଅଛନ୍ତି, କେତେ ଆନନ୍ଦ, ମନରେ କୌଣସି ଟେନସନ ନାହିଁ, ଏଙ୍ଜାଇଟି ନାହିଁ। ଏସବୁ ମିଳିଛି ଆମକୁ ଆଧ୍ୟାତ୍ମିକ ବିଜ୍ଞାନରୁ। କୌଣସି ଭୌତିକ ବିଜ୍ଞାନରୁ ଆପଣ ଏତିକି ଖୁସିରେ ରହିପାରିବେ ନାହିଁ। ତ ଲୋକମାନେ କହନ୍ତି ଆମ ସାଇନ୍ସ ଏତେ ଆଡଭାନ୍ସ ଯେ ଆମକୁ ଆଧ୍ୟାତ୍ମିକତା ଦରକାର ନାହିଁ। ଏଇଟା ହେଲା ଅଜ୍ଞାନିତାର କଥା। ଯୋଉ ଜିନିଷ ମୁଁ କହିଲି ଆପଣଙ୍କୁ, ଆମେ ଆକ୍ଚୁଆଲି ଆଡଭାନ୍ସ ହେଇନାହୁଁ, ଆମେ ନେଗେଟିଭ କୁ ପଳେଇଛୁ ଆଉ ଆମେ ଚେଷ୍ଟା କରୁଛୁ ଜିରୋକୁ ଆସିବାକୁ। ଯେହେତୁ ଅଜ୍ଞାତ ଅବସ୍ଥା, ଆମେ ଭାବୁଛୁ ଆମ ସାଇନ୍ସ ବହୁତ ଆଡଭାନ୍ସ, କିନ୍ତୁ ଆମେ ବହୁତ ତଳକୁ ପଳେଇ ଯାଇଛୁ ଆଉ ଧୀରେ ଧୀରେ ଆମେ ଚେଷ୍ଟା କରୁଛୁ ଉପରକୁ ଆସିବାକୁ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, ଯଦି ମୁଁ ଆଧ୍ୟାତ୍ମିକ ହିସାବରେ ସବୁ କିଛି କହେ ତାକୁ ଅଧିକାଂଶ ଲୋକ ଗ୍ରହଣ ନ କରିପାରନ୍ତି, ତେଣୁ ମୁଁ ସାଇନ୍ସ ହିସାବରେ କହୁଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବିଶ୍ୱର ସବୁଠୁ ବଡ ସ୍ୱାସ୍ଥ୍ୟ ସଂସ୍ଥା, ଯିଏକି ଆମକୁ ବିଭିନ୍ନ ପ୍ରକାର ନୀତି ନିୟମ ଦେଇଥାଏ, ରୁଲ ରେଗୁଲେସନ ଦେଇଥାଏ। ସେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ର ଗୋଟେ ଡେଫିନେସନ ଅଛି ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ କଣ, ହେଲ୍ଥ କଣ? ଲେଖିଛି, health is a state of complete physical, mental, social well-being, not merely absence of disease, infirmity। ତ ହେଲ୍ଥ ମାନେ କଣ ନା ଆମେ ଫିଜିକାଲି ଫିଟ୍ ରହିବୁ, ମେଣ୍ଟାଲି ଫିଟ୍ ରହିବୁ, ସୋସିଆଲି ଫିଟ୍ ରହିବୁ। ଆଉ ତାର ବିଭିନ୍ନ ଡାଇମେନସନ ଅଛି। ସେ ଡାଇମେନସନ କଣ? Physical dimension, mental dimension, emotional dimension, spiritual dimension, social dimension। ଯଦି ଆମେ କେବଳ ଶରୀର ହିସାବରେ ବହୁତ ସୁନ୍ଦର ଥିବୁ, କୌଣସି ରୋଗ ନଥିବ, ତଥାପି ଆମେ ହେଲ୍ଦି ନୁହଁ। ଆମକୁ ମାନସିକ ରୂପରେ ମଧ୍ୟ ହେଲ୍ଦି ହବାକୁ ପଡିବ। ଯଦି ଆମେ ମାନସିକ ରୂପରେ ବି ହେଲ୍ଦି ଅଛୁ, ଆମ କାହା ସହିତ ରିଲେସନ ଭଲ ନାହିଁ ଦୁନିଆରେ, ତ ସୋସିଆଲି ଆମେ ହେଲ୍ଦି ନୁହଁ, ତାହେଲେ ବି ଆମକୁ ହେଲ୍ଦି କୁହାଯିବ ନାହିଁ। ତ ତାର ଗୋଟେ ଆଙ୍ଗେଲ ଏବେ ସେମାନେ ଗ୍ରହଣ କରିଛନ୍ତି, ସ୍ପିରିଚୁଆଲ ଆଙ୍ଗେଲ। ଯଦି ଆମେ କହିବୁ ଆମ ମନରେ ଆମ ପାଖରେ ଆଧ୍ୟାତ୍ମିକତା ବୋଲି କିଛି ଜିନିଷ ନାହିଁ, ମୁଁ ହେଲି ଏଥେଇଷ୍ଟ, ତ ଆମେ ସାଇନ୍ସ ହିସାବରେ ଆମେ ସୁସ୍ଥ ନୁହେଁ, ଆମେ ହେଲୁ ଅସୁସ୍ଥ। ତ ସେଇ ହିସାବରେ ଯୋଉମାନେ ନାସ୍ତିକ ସେମାନେ ଅସୁସ୍ଥ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ହିସାବରେ ସେମାନେ ଅସୁସ୍ଥ। ତ ତାଙ୍କୁ ସୁସ୍ଥ ହବାକୁ ପଡିବ। ପ୍ରତ୍ୟେକ ମଣିଷର ଲାଇଫରେ ଗୋଟେ ସ୍ପିରିଚୁଆଲ ଆଙ୍ଗେଲ ଦରକାର। ଏଇଟା ଆଧ୍ୟାତ୍ମିକ ବିଜ୍ଞାନ କହୁନି, ଏଇଟା ଭୌତିକ ବିଜ୍ଞାନ କହୁଛି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ। ତ ଆମ ପ୍ରତ୍ୟେକଙ୍କ ଲାଇଫର ଗୋଟେ ସ୍ପିରିଚୁଆଲ ଆଙ୍ଗେଲ ରହିବା ଦରକାର, ନହେଲେ ଆମେ ଅନହେଲ୍ଦି। ତ ଆମେ ବହୁତ ପାୱାରଫୁଲ ବୋଲି ଭାବୁଛୁ, ଆମ ବିଜ୍ଞାନ ବହୁତ ପାୱାରଫୁଲ। କିନ୍ତୁ କରୋନା ଭାଇରସ ଯେତେବେଳେ ଆସିଥିଲା, ଆମେମାନେ ହୁଏତ ଆଜି ତାର କିଛି ତଡ ବାହାରିଛି, ଇଞ୍ଜେକ୍ସନ ବାହାରିଛି, ଟୀକା ବାହାରିଛି, କିନ୍ତୁ ସେ ବାହାରିବା ଆଗରୁ ଆମେ ଲକ୍ଷ ଲକ୍ଷ ଲୋକଙ୍କୁ ହରେଇଛୁ। ତ ଆମର ଯଦି ଏତେ ପାୱାର ଥିଲା, ଆମେ ଆମ ସେ ଲକ୍ଷ ଲକ୍ଷ ଭାଇମାନଙ୍କୁ ବଞ୍ଚେଇ କାହିଁକି ପାରିଲୁ ନାହିଁ? କାହିଁକି ନା ନେଚର ଆଗରେ ଆମେ କିଛି ନୁହଁ। ନେଚର ଆମର, ଆମେ ଧୂଳି ସହିତ ସମାନ। ନେଚର ଚାହିଁଲେ ଆମେ କେବେ ବି ଆମକୁ ହତ୍ୟା କରିଦେଇପାରେ। ତ ଆମେ ନେଚରକୁ କେବେ ବି ନେଚର ସହିତ କମ୍ପିଟ୍ କରିବା ଉଚିତ ନୁହଁ। ତ ତେଣୁ କନକ୍ଲୁଜନ ହେଲା, ଆଧ୍ୟାତ୍ମିକତା ଆମ ଲାଇଫରେ ଯୋଉ ଦରକାର ନାହିଁ ବୋଲି କୁହାଯାଉଛି, ଏଇଟା ଭୁଲ ଜିନିଷ। ଆଧ୍ୟାତ୍ମିକତା ଆମ ଲାଇଫର ଗୋଟେ ପାର୍ଟ। ଯେମିତି ଆମେ ସକାଳୁ ଉଠିକି ଜଣେ ପିଲାଟେ ଦାନ୍ତ ଘଷୁଛି, ଖାଉଛି, ଗାଧଉଛି ଆଉ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛି, ପଢୁଛି, ପାଠ ପଢୁଛି। ତା ମା କହୁଛି, ହଁ, ଏସବୁ ଠିକ କରିବା ଉଚିତ। ସେ ପଞ୍ଚମ ଶ୍ରେଣୀରେ ପଢୁଛି। ଯେତେବେଳେ 10ମ ଶ୍ରେଣୀ ପଢେ, ସେତେବେଳେ ବହୁତ କିଛି ପାଠ ପଢିଯାଏ। ସେ ତା ମାକୁ କହେ, ମା, ଦେଖ, 10ମ ଶ୍ରେଣୀ ହେଲାଣି, ବହୁତ ପାଠ ପଢିହେଲାଣି, ଏବେ ମୁଁ ଗୋଟେ କାର୍ଯ୍ୟ କରିବି ନାହିଁ। କଣ ନା ମୁଁ ଆଉ ଦାନ୍ତ ଘଷିବି ନାହିଁ। ତା ମା କେବେ ତାକୁ ଗ୍ରହଣ କରିବ ନାହିଁ। ସେ କଣ କହିବ? ନାଇଁ, ଏ ସବୁ ଜିନିଷ ଲାଇଫରେ ଇମ୍ପୋର୍ଟାଣ୍ଟ। ଯଦି ଟାଇମ ହଉନାହିଁ, ତାହେଲେ ଏସବୁର ସମୟ କମେଇ ଦିଅ। ଆଗ ଯୋଉ ଦାନ୍ତ ଘଷୁଥିଲୁ ଅଧଘଣ୍ଟେ ଧରିକି, ଏବେ ତାକୁ କମେଇକି 5 ମିନିଟ କରିଦେ। ଗାଧଉଥିଲୁ 15 ମିନିଟ କି 20 ମିନିଟ, ଏବେ କମେଇକି 5 ମିନିଟ କରିଦେ। କିନ୍ତୁ ସେଇଟାକୁ ଛାଡି ପାରିବୁ ନାହିଁ। ତ ଠିକ ସେମିତି ଆଧ୍ୟାତ୍ମିକତା, ଯଦି ଆମକୁ ଲାଗୁଛି ଆମ ଲାଇଫରେ କିଛି ଇମ୍ପୋର୍ଟାଣ୍ଟ ନାହିଁ, ତଥାପି ଆମେ ତାକୁ ଛାଡି ପାରିବୁ ନାହିଁ, ତାକୁ କମେଇ ଦେବାକୁ ପଡିବ। ସେଥିପାଇଁ ଆପଣମାନଙ୍କୁ କୁହାହଉଛି, ଏଟଲିଷ୍ଟ 5 ମିନିଟ ଭଗବାନଙ୍କୁ ଦେବାକୁ ପଡିବ। ଯଦି ଆମେ କହୁଛୁ ଯେ ଭଗବାନ କାହିଁକି ଆମକୁ, କିଛି ଲୋକ କହୁଛନ୍ତି, ଭଗବାନ ତ, ଆମେ ତ ଭଗବାନଙ୍କୁ ଏତେ କାମ କରୁଛୁ, ଭଗବାନ କାହିଁକି ଆମକୁ ସାହାଯ୍ୟ କରୁନାହାନ୍ତି? ଏତେ କାମ କରୁଛୁ ଅର୍ଥ କଣ? ଆମ ନିଜ ମନ ଇଚ୍ଛା ଯାହା ଇଚ୍ଛା କରୁଛୁ। ତ ଆମେ ଭଗବାନ ପାଇଁ କିଛି କରିନାହୁଁ। ତ ଆମେ କେମିତି ଇଚ୍ଛା କରିବୁ ଯେ ଭଗବାନ, ଆଶା କରିବୁ ଯେ ଭଗବାନ ଆମ ପାଇଁ ଏଇଆ ଏଇଆ କରନ୍ତୁ? ତ ସେମିତି କେବେ ହୁଏ ନାହିଁ। ଆମକୁ ଭଗବାନ ଯୋଉ ଜିନିଷ ଶାସ୍ତ୍ରରେ କହିଛନ୍ତି, ସେ ଜିନିଷ ମାନିବାକୁ ପଡିବ। ତ ଏଇଟା ଥିଲା ଆଜିର ଅଧ୍ୟାୟ, ସୁନ୍ଦର ଅଧ୍ୟାୟ। ଆପଣମାନଙ୍କ ମନରେ ଯଦି କିଛି କ୍ୱେଶ୍ଚନ ଅଛି, ପଚାରି ପାରନ୍ତି। ହରେ କୃଷ୍ଣ। କ୍ୱେଶ୍ଚନ ପଚାରିବା ପାଇଁ ହ୍ୟାଣ୍ଡ ରେଜ୍ କରିପାରନ୍ତି। Hare Krishna Prabhuji. Hare Krishna. Class link, class recording link ଟା। ଆଚ୍ଛା, ହଁ, ମୁଁ ପ୍ଲେ ଲିଷ୍ଟ ଦେଇଦେବି, ଆପଣ ସେୟାର କରିଦେବେ। ଏଥିରେ ସବୁ ଭିଡିଓ ଅଛି, ସବୁ କ୍ଲାସର ଭିଡିଓ, ଆପଣ ଚାହିଁଲେ ଦେଖିପାରିବେ। ହରେ କୃଷ୍ଣ, ଭାସ୍କର ପ୍ରଭୁ। ହରେ କୃଷ୍ଣ ପ୍ରଭୁ। ହଁ ପ୍ରଭୁ, ପ୍ରଣାମ, କୁହନ୍ତୁ। ପ୍ରଭୁ, ସ୍ପିରିଚୁଆଲିଟି ବିଷୟରେ କହିଲେ ତ ବିଭିନ୍ନ ମାନେ ବିଭିନ୍ନଙ୍କ ମାନେ ମତରେ ବିଭିନ୍ନ ଟାଇପ ର ସ୍ପିରିଚୁଆଲିଟିର ମତ ରହୁଛି। ତ ସ୍ପିରିଚୁଆଲିଟିର ପ୍ରକୃତ ଅର୍ଥ କଣ ପ୍ରଭୁ? ହଁ, ସ୍ପିରିଚୁଆଲିଟି ମାନେ ଆଧ୍ୟାତ୍ମିକତା। ତାର ଆକ୍ଚୁଆଲି ଅର୍ଥ କଣ, ଯଦି ଲିଟରାଲ ମିନିଂ ଆମେ ଜାଣୁ, ଆଧ୍ୟାତ୍ମିକତା ମାନେ କଣ? ଆଧ୍ୟାତ୍ମିକତା ହେଲା ଗୋଟେ ପ୍ରୋସେସ, ଯୋଉ ପ୍ରୋସେସ ରେ ଆମେ ଭଗବାନକୁ ଜାଣିବାକୁ ଚେଷ୍ଟା କରୁଛୁ। ଭଗବାନ କିଏ, ଏ ଜିନିଷ ଜାଣିବା ପାଇଁ ଯୋଉ ପ୍ରୋସେସ ରେ ଆମେ ଯିବୁ, ତାକୁ କହନ୍ତି ଆଧ୍ୟାତ୍ମିକତା। ତ ଆମେ ଯଦି ଜାଣିନାହୁଁ ଆମେ କଣ ପାଇଁ ଏସବୁ ଜିନିଷ କରୁଛୁ, ମନ୍ଦିର ଯାଉଛୁ, ପୂଜା କରୁଛୁ, ମୁଣ୍ଡିଆ ମାରିକି ପଳେଇ ଆସୁ, କଣ ପାଇଁ ଏ ଜିନିଷ କରୁଛୁ ନା ମୁଁ ଖୁସିରେ ରହିବାକୁ ଚାହୁଁଛି, ସେଇଟା ଆଧ୍ୟାତ୍ମିକତା ନୁହଁ। ତ ଆମେ ଯେତେବେଳେ ଜାଣିବାକୁ ଚାହୁଁଛୁ ଭଗବାନ କିଏ, ତ ସେଇ ପ୍ରୋସେସଟା ଆଉ ତା ସେଇ ପ୍ରୋସେସରେ ଜାଣିବା ପାଇଁ ଆମେ ଯାହା ଯାହା ଜିନିଷ କରୁଛୁ, ସେଟା ହେଲା ଆଧ୍ୟାତ୍ମିକତା, ବୁଝିଲେ? ଆଉ ଭକ୍ତି ହେଲା କଣ ନା ଜଷ୍ଟ ଭଗବାନକୁ ଜାଣିବା ସଫିସିଏଣ୍ଟ ନୁହଁ, ଭଗବାନକୁ ଭଲ ପାଇବା। କେତେବେଳେ ଜଣେ ଭଗବାନକୁ, ଜଣେ ଲୋକକୁ ଭଲ ପାଇପାରିବ? ଯେତେବେଳେ ତାକୁ ଭଲ କି ଜାଣିବ। ତ ଜଷ୍ଟ ଆମର ପ୍ରାଇମ ମିନିଷ୍ଟର ଇଏ, ସେତିକି ଜାଣିଦେଲେ ଏନଫ ନୁହଁ। ଆମେ ପ୍ରାଇମ ମିନିଷ୍ଟରଙ୍କୁ ଭଲ ଭାବରେ ଜାଣିବୁ, କିଏ ସିଏ, ତାଙ୍କୁ କଣ ଭଲ ଲାଗେ, ସେ କଣ ଖାଆନ୍ତି, କେମିତି ଶୁଅନ୍ତି, କେମିତି ବସ୍ତ୍ର ପିନ୍ଧନ୍ତି, ଏସବୁ ଜିନିଷ। ଆମେ ତାଙ୍କର ଆହୁରି ବେଶୀ କ୍ଲୋଜ ହେଇ ହେଇଯିବୁ ଧୀରେ ଧୀରେ। ଆମର ତାଙ୍କ ଜିନିଷ ଗୁଡା ଭଲ ଲାଗିବ, ଆମେ ତାଙ୍କୁ ଭଲ ପାଇବାକୁ ଲାଗିବୁ। ସେଟା ହଉଛି ଭକ୍ତି। ତ ଭକ୍ତି ଆଉ ଆଧ୍ୟାତ୍ମିକତା ଭିତରେ ବହୁତ ଡିଫରେନ୍ସ। ଭକ୍ତି ହେଲା ଆଧ୍ୟାତ୍ମିକତାର ବହୁତ ସୁନ୍ଦର ଅଙ୍ଗ, ହାଇଏଷ୍ଟ ଅଙ୍ଗ କୁହାଯାଏ। ଆଜ୍ଞା ପ୍ରଭୁ। ବୁଝିପାରିଲେ? ବୁଝିପାରିଲେ? ଠିକ ମାନେ ଅଛି। ଆମର ଆଜ୍ଞା। ଅଲଗା ଅଲଗା ଧର୍ମରେ ଅଲଗା ଅଲଗା ମିନିଂ ରହୁଛି ନା। ମାନେ ଆମର ବୌଦ୍ଧ ଧର୍ମରେ ସେଠି ତାଙ୍କର କାହାକୁ ମାନେ ମାନୁନାହାନ୍ତି, ସେଠି ସ୍ପିରିଚୁଆଲିଟି ସ୍ପିରିଚୁଆଲିଟି ନା, ସମସ୍ତେ ସମସ୍ତେ ତ ସ୍ପିରିଚୁଆଲ ନା। ତ ସେଇ ହିସାବରେ ସମସ୍ତଙ୍କ ହିସାବରେ ମତ ଅଲଗା, କିନ୍ତୁ ଗୋଟିଏ ହିଁ ମିନିଂ ତାର। ହଁ, ଦେଖନ୍ତୁ, ଆପଣ ଯେତେବେଳେ ଭୁବନେଶ୍ୱରରୁ ଦିଲ୍ଲୀ ଯାଉଛନ୍ତି, ସେ ଯିବାର ବହୁତ ରାସ୍ତା ଅଛି। କିଏ ଫ୍ଲାଇଟ ରେ ଯାଇପାରିବ, କିଏ ଟ୍ରେନ ରେ ଯାଇପାରିବ, କିଏ ବସ ରେ ଯାଇପାରିବ, କିଏ କାର କରିକି ବି ଯାଇପାରିବ। ଆମେ କହିପାରିବୁ ନାହିଁ ଯେ ଯିଏ କାର ରେ ଯାଉଛି ସେ ଭୁଲ କରୁଛି କି ଯିଏ ଫ୍ଲାଇଟ ରେ ଯାଉଛି ସେ ଠିକ କରୁଛି। ଆମର ଆମର ଇନଫ୍ରାଷ୍ଟ୍ରକ୍ଚର ହିସାବରେ, ମୋ ପାଖରେ ବହୁତ ପଇସା ଅଛି, ଟାଇମ ର ଅଭାବ, ତ ମୁଁ ଫ୍ଲାଇଟ ରେ ଯିବି। ମୋ ପାଖରେ ପଇସା ନାହିଁ, ଟାଇମ ବହୁତ ଅଛି, ତ ମୁଁ ଟ୍ରେନ ରେ ଯିବି। ତ ସେଇଥି ହିସାବରେ ସବୁ ଗୁଡିକ ଠିକ, କୌଣସି ଜିନିଷ ଭୁଲ ନାହିଁ। ତ ରାସ୍ତା ହେଲା ଅଲଗା ଅଲଗା। ଠିକ ସେମିତି ସବୁ ଧର୍ମ ଅଲ୍ଟିମେଟ ଏମ୍ ହେଲା ମୁଁ ଦିଲ୍ଲୀ ପହଞ୍ଚିବି। ତ ଅଲ୍ଟିମେଟ ଏମ୍ ପ୍ରତ୍ୟେକ ଧର୍ମରେ ହେଲା ଭଗବାନଙ୍କୁ କେମିତି ପ୍ରାପ୍ତ ହେବି, ଭଗବାନଙ୍କୁ କେମିତି ଜାଣିବି, କିନ୍ତୁ ତାର ରାସ୍ତା ହେଲା ଭିନ୍ନ ଭିନ୍ନ। ଆଜ୍ଞା ପ୍ରଭୁ। ହରେ କୃଷ୍ଣ, ବହୁତ ବହୁତ ଧନ୍ୟବାଦ। ବିଦ୍ୟାଧର ପ୍ରଭୁ, ହରେ କୃଷ୍ଣ। ଅନମ୍ୟୁଟ କରନ୍ତୁ। ହରେ କୃଷ୍ଣ, ଆପଣଙ୍କ ଭଏସ ଆସୁନି, ଅନମ୍ୟୁଟ କରନ୍ତୁ। ହଁ, ହରେ କୃଷ୍ଣ, ଅନମ୍ୟୁଟ କରନ୍ତୁ, ଆପଣଙ୍କ ଭଏସ ଆସୁନାହିଁ। ହରେ କୃଷ୍ଣ ମାତାଜୀ, କିଛି ଶୁଣି ପାରୁଛନ୍ତି କି? ମୁଁ ତ ଶୁଣି ପାରୁନାହିଁ। ନାଇଁ ପ୍ରଭୁଜୀ, ଏଇ ନେଟୱାର୍କ ପ୍ରୋବ୍ଲେମ। ଆପଣ ନହେଲେ ଚାଟ ରେ ଲେଖି ଦିଅନ୍ତୁ ଆପଣଙ୍କ କ୍ୱେଶ୍ଚନ। ହରେ କୃଷ୍ଣ, ତ ଆଉ କିଛି କ୍ୱେଶ୍ଚନ ନାହିଁ ବୋଧେ? ନାଇଁ ନାଇଁ ପ୍ରଭୁଜୀ, ହରେ ହଁ। କୃଷ୍ଣ। ଆଜି ତ ସମୟ ବି ହେଇ ଆସିଲାଣି, ତ ତାହେଲେ ଆମେ ଏଇଠି ସମାପ୍ତ କରୁଛୁ। ଯଦି ଆପଣଙ୍କ ମନରେ କିଛି କ୍ୱେଶ୍ଚନ ଅଛି, ଆସନ୍ତା କାଲି ବି ପଚାରି ପାରିବେ। ତ ଠିକ ଅଛି, କାଲି ଆଉ ଗୋଟେ ସୁନ୍ଦର ଅଧ୍ୟାୟ, ଯୋଉଟା କି ପ୍ରଭୁ ପଚାରିଲେ ଆଧ୍ୟାତ୍ମିକତା କଣ, ଭକ୍ତି କଣ, ସେ ଭକ୍ତି ବିଷୟରେ ଆମେ ଆସନ୍ତା କାଲି ପଢିବୁ। ତ ଯୋଉ ଜିନିଷ ବେସ୍ ହେଇଛି ଭଗବତ ଗୀତା ପୁସ୍ତକ, ଯାହାର ବେସ୍, ତ ସେ ଜିନିଷ ଆମେ ପଢିବୁ ଆସନ୍ତା କାଲି, ଭକ୍ତି ଯୋଗ। ବହୁତ ସୁନ୍ଦର ଅଧ୍ୟାୟ। ଆପଣ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ଅନମ୍ୟୁଟ କରୁଛି, ତିନିଥର ହରେ କୃଷ୍ଣ ମହାମନ୍ତ୍ର ଜପ କରି ଆମେ ସମାପ୍ତ କରିବୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ହରେ, ହରେ ରାମ ହରେ ହରେ ରାମ ରାମ ହରେ ରାମ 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 ହରେ ରାମ ହରେ, ହରେ ହରେ ହରେ, କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ହରେ, ହରେ ରାମ ହରେ ହରେ ରାମ ରାମ ହରେ ରାମ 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 ହରେ ରାମ ହରେ, ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ କୃଷ୍ଣ ହରେ, ହରେ ହରେ, ହରେ ରାମ ହରେ ହରେ ରାମ ରାମ ହରେ ରାମ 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 ହରେ ହରେ, ହରେ ହରେ। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्य वैष्णवेभ्य नमो नमः। अंतकटी वैष्णव वृंद की जय, श्रील प्रभुपाद की जय। हरे कृष्ण समस्त को। ପ୍ରଣାମ ପ୍ରଭୁଜୀ।